कृष्ण प्रेष्ठाय भूतले श्रीमते गौर गोविंद स्वामिनिति नामिने। नमो विष्णुपादाय कृष्ण प्रेष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सारस्वतदेवे गौर प्रचारिणि निर्विशेष शून्यवादी पश्चात देशतारिणि। वंशाकल्पतरुभ्यश्च कृपा सिन्धुभ्य एव च हरिदानं पावनेभ्यो वैष्णवेभ्यो नमो नमः। नमो महावदनाय कृष्ण प्रेमप्रदायते कृष्णाय कृष्ण चैतन्य गौरतिष्वे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कन्द राधा कन्द नमस्कृते। यत्र कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो नलिननेत्राय विनोदिने राधधरश्रावानुशालिनि वनमालिनि। राधामृश्वरीं रम्य गोविन्दं धरा वृषभानुसुतं देवी नमामि श्रीहरिप्रियम्। महाभावस्वरूपं कृष्णप्रियावरीयसि प्रेमभक्तिप्रभदेवी राधिके त्वां नमाम्यहम्। वन्दे वृन्दावनं गुरुकृष्णं कमललोचनं वल्लभी वल्लभं देवं राधालिङ्गेतविग्रहं नळाचलनिवासाय नित्यात्मने बलभद्रसुभद्राभ्यां जगन्नाथाय ते नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। अष्टाभ्याय भद्रेषु नित्यं भागवत सेवया भगवतौ श्लोके भक्तिर्भवति नैष्ठिके। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदिनतारिणि परं माधव। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। सच्चिदानन्दरूपाय विश्वोत्पत्तिहेतवे तापत्रयविनाशाय श्रीकृष्णाय वयं नमः। एकजं सकलापुं सकृष्णस्तु भगवान् स्वयं इन्द्रारिव्याकुलं लोकं हरयन्ति जुगे जुगे। श्रीराम रामेति रामेति रमे रामे मनोरमे सहस्रनाम तत्तुल्यं राम नाम वरानने। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण। ପ୍ରଣାମ। କଥା ଆରମ୍ଭ କରିବା ପୂର୍ବରୁ ଆମର ଦୀକ୍ଷା ଗୁରୁ ଶ୍ରୀମନ୍ତ ଶ୍ରୀକୃଷ୍ଣ ସ୍ୱାମୀ ମହାରାଜ କରି ସମସ୍ତ ଶିକ୍ଷା ଗୁରୁ, ଆଧ୍ୟାତ୍ମିକ ଗୁରୁ ଶ୍ରୀଲ ପ୍ରଭୁପାଦ, ଉପସ୍ଥିତ ସମସ୍ତ ବୈଷ୍ଣବ ବୈଷ୍ଣବ ଚରଣରେ ପ୍ରଦାନ କରି ଭଗବାନ ଶ୍ରୀ ହରି କୃଷ୍ଣଚନ୍ଦ୍ର ଦେବଙ୍କ ଠାରୁ କୃପା ଭିକ୍ଷା ଆଶୀର୍ବାଦ ଲାଭ କରି ଆଜିର ଏହି ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ। ଏବଂ ଆଜି ଆମେ ଅନ୍ତିମ ଅଧ୍ୟାୟରେ ଉପନୀତ ହେଇଛେ। ଏଥିରେ ଆମେ କଣ ଆଲୋଚନା କରିବା ନା ମୁଖ୍ୟ ସନ୍ନ୍ୟାସ ଯୋଗ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ତ୍ୟାଗ ଏବଂ ସନ୍ନ୍ୟାସର ପ୍ରକୃତ ଅର୍ଥ ବୁଝାଇଛନ୍ତି। ଏଥିରେ ଆମେ ଦେଖିବା କଣ, ଚତୁର୍ଦ୍ଦଶ ଅଧ୍ୟାୟରେ ମଧ୍ୟ ଦେଖି ଆସିଥିଲେ, ଯେମିତି ତିନି ଗୁଣ ଅର୍ଥାତ୍ ସତ୍ୱ, ରଜ ଏବଂ ତମ ଅନୁସାରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଓ ବୁଦ୍ଧିର ବିଭିନ୍ନ ଶ୍ରେଣୀ ବିଭାଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଠାରେ ଅର୍ଜୁନଙ୍କର ଜିଜ୍ଞାସା ଏବଂ ଶ୍ରୀକୃଷ୍ଣଙ୍କର ଉତ୍ତର ମାଧ୍ୟମରେ ତ୍ୟାଗ ଓ ସନ୍ନ୍ୟାସ ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ଅତି ସୁନ୍ଦର ଭାବରେ ବୁଝାଯାଇଛି। ଅର୍ଥାତ୍ ଶାସ୍ତ୍ର ଅନୁଯାୟୀ ଯଜ୍ଞ, ଦାନ ଏବଂ ତପସ୍ୟା ଭଳି ପବିତ୍ର କାର୍ଯ୍ୟକୁ କଦାପି ପରିତ୍ୟାଗ ନ କରି କେବଳ ଫଳ ଆଶାକୁ ବର୍ଜନ କରିବା ପାଇଁ ଏଠାରେ ଉପଦେଶ ଦିଆଯାଇଛି। ମନୁଷ୍ୟ କିପରି ନିଜର ସ୍ୱଧର୍ମ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରି ପରମ ସିଦ୍ଧି ଲାଭ କରିପାରିବ, ତାହା ଏହି ଅଧ୍ୟାୟର ମୂଳ ଲକ୍ଷ୍ୟ। ଶେଷରେ ସମସ୍ତ କର୍ମକୁ ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ କରି, ଅର୍ଥାତ୍ ଭଗବାନଙ୍କର ଶ୍ରୀ ଚରଣ ଯୁଗଳରେ ପୂର୍ଣ୍ଣ ଶରଣାଗତି ହେବା ହିଁ ହେଉଛି ମୁକ୍ତିର ସର୍ବୋତ୍ତମ ମାର୍ଗ ଏବଂ ସାଧାରଣ ଜୀବନରେ ଆଧ୍ୟାତ୍ମିକତା ଏବଂ କର୍ମ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ପ୍ରେରଣା ଦିଏ। ଶେଷରେ ନିଜର ସ୍ୱଧର୍ମ ନିଷ୍କାମ କର୍ମ ପାଳନ କରି ଜଣେ ବ୍ୟକ୍ତି କିଭଳି ଭାବରେ ମୋକ୍ଷ ଏବଂ ପରମ ସିଦ୍ଧି ଲାଭ କରିପାରିବ, ତାହା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ତେବେ ଆମେ ଦେଖିବା, ଶ୍ଲୋକ 1 ନବା। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମ୍ ଇଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶି ନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ ହୃଷୀକେଶ, ମୁଁ ତ୍ୟାଗ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପରେ ଜାଣିବାକୁ ଇଚ୍ଛୁକ। ଅର୍ଥାତ୍ ଭଗବାନଙ୍କୁ ଏଠାରେ ଅର୍ଜୁନ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି, ହେ ମହାବାହୁ, ହେ ହୃଷୀକେଶ, ହେ କେଶୀ ନିଷୂଦନ, ମୁଁ ତ୍ୟାଗ ଏବଂ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ବୁଝିବା ପାଇଁ ମୋ ମନରେ ଜିଜ୍ଞାସା ଆସିଛି। ତେଣୁ ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣକୁ ତ୍ୟାଗ ଏବଂ ସନ୍ନ୍ୟାସ ବିଷୟରେ ପ୍ରଶ୍ନ କଲେ। ତେବେ ଆମେ ଏଠାରେ ଦେଖିବା ବିଷୟବସ୍ତୁରେ କଣ ଦେଇଛି ନା, ଭଗବାନଙ୍କୁ ସେ ହୃଷୀକେଶ ନାମରେ ସମ୍ବୋଧନ କରିଛନ୍ତି ଏବଂ କେଶୀ ନିଷୂଦନ ଭାବରେ ମଧ୍ୟ ସମ୍ବୋଧନ କରିଛନ୍ତି। ଅର୍ଥାତ୍ କୃଷ୍ଣଙ୍କର ନାମ ହେଉଛି ହୃଷୀକେଶ। କାରଣ କଣ ନା, କାରଣ ହେଉଛି ସେ ଇନ୍ଦ୍ରିୟ ମାନଙ୍କର ପ୍ରଭୁ। ତେଣୁ ଅର୍ଜୁନ ତାଙ୍କୁ ଏଇଭଳି ଭାବରେ ହୃଷୀକେଶ ନାମରେ ସମ୍ବୋଧନ କରିଛନ୍ତି। ସେ ତାଙ୍କୁ ସର୍ବଦା ମାନସିକ ଶାନ୍ତି ଲାଭ କରିବାରେ ସାହାଯ୍ୟ କରନ୍ତୁ, ସେ ସବୁ ବିଷୟରେ ପରିଷ୍କାର ଭାବରେ ବୁଝାଇ ଦିଅନ୍ତୁ, ଯେପରି ସେ ମାନସିକ ସମତା ଲାଭ କରିବେ। ଏବଂ ଆଉ ଗୋଟିଏ ନାମ କଣ ଭଗବାନଙ୍କର? କେଶୀ ନିଷୂଦନ। ଅର୍ଥାତ୍ ଅର୍ଜୁନଙ୍କର ମନରେ କେତେକ ସନ୍ଦେହ ଅଛି। ଶାସ୍ତ୍ରରେ ସନ୍ଦେହକୁ ସର୍ବଦା ଅସୁର ମାନଙ୍କର ସହିତ ତୁଳନା କରାଯାଏ। କୃଷ୍ଣ ପୂର୍ବରୁ କଣ କରିଥିଲେ ନା, କେଶୀ ନାମକ ଦୈତ୍ୟକୁ ବଧ କରିଥିଲେ। ତେଣୁ ଅର୍ଜୁନ ସେଥିପାଇଁ ଭଗବାନଙ୍କର ଆଉ ଗୋଟିଏ ନାମ ଉଚ୍ଚାରଣ କଲେ, ଯାହା ହଉଛି କେଶୀ ନିଷୂଦନ। ଠିକ ସେହିପରି କୃଷ୍ଣ ତାଙ୍କର ଏଇ ଯୋଉ ଅର୍ଜୁନଙ୍କ ମନରେ ଯୋଉ ସନ୍ଦେହ ରୂପକ ଯୋଉ ଦୈତ୍ୟ ଦେଖା ଦେଇଛି, ରାକ୍ଷସ ଦେଖା ଦେଇଛି, ତେଣୁ ସେହି ରାକ୍ଷସକୁ ବଧ କରିବେ ଏବଂ ସମସ୍ତ ସନ୍ଦେହକୁ ଦୂର କରିବେ। କାମ୍ୟାନାମ କର୍ମଣାମ ନ୍ୟାସ ସନ୍ନ୍ୟାସಂ କବୟୋ ବିଦୁ ସର୍ବ କର୍ମ ଫଲಂ ତ୍ୟାଗಂ ପ୍ରାହୁସ୍ତ୍ୟାଗಂ ବିଚକ୍ଷଣା। ପ୍ରଭୁ କହିଲେ, ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ କହନ୍ତି ଏବଂ ମହାନ ଶିକ୍ଷିତ ବ୍ୟକ୍ତି ମାନେ ଜୀବନର ପରିତ୍ୟକ୍ତ କ୍ରମ ବୋଲି କହନ୍ତି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା, ସେହି ପ୍ରଶ୍ନର ଉତ୍ତର ଦେଲେ। ସନ୍ନ୍ୟାସ ଏବଂ ତ୍ୟାଗ ମଧ୍ୟରେ ଥିବା ବାସ୍ତବିକ ପ୍ରକୃତ ପାର୍ଥକ୍ୟକୁ ସ୍ପଷ୍ଟ କଲେ। କଣ ନା, ଭଗବାନଙ୍କର ମତରେ କାମନା ଯୁକ୍ତ କର୍ମ ମାନଙ୍କର, ଅର୍ଥାତ୍ କାମ୍ୟ କର୍ମର ତ୍ୟାଗକୁ ପଣ୍ଡିତ ମାନେ ବେଳେ ବେଳେ ସନ୍ନ୍ୟାସ ବୋଲି କହନ୍ତି। ସମସ୍ତ ପ୍ରକାରର ଫଳକୁ, ଅର୍ଥାତ୍ କର୍ମର ଫଳକୁ ତ୍ୟାଗ କରିବାକୁ ଅନୁଭୂତି ସମ୍ପନ୍ନ, ଅର୍ଥାତ୍ ବୁଦ୍ଧି ଏବଂ ବିଚକ୍ଷଣ ବ୍ୟକ୍ତି ମାନେ ତ୍ୟାଗ ବୋଲି କହନ୍ତି। କାମନା ଯୁକ୍ତ କର୍ମର ତ୍ୟାଗ, ଅର୍ଥାତ୍ ବୈଦିକ ସାହିତ୍ୟରେ ବିଭିନ୍ନ ଉଦ୍ଦେଶ୍ୟ ପୂରଣ ପାଇଁ ଅନେକ ପ୍ରକାରର ଯଜ୍ଞ କର୍ମର ବର୍ଣ୍ଣନା କରାଯାଇଛି। ଉଦାହରଣ ସ୍ୱରୂପ, ସୁନ୍ଦର ପୁତ୍ର ଲାଭ କରିବା ପାଇଁ, ସ୍ୱର୍ଗ ପ୍ରାପ୍ତି ପାଇଁ, ଚାକିରି ପାଇଁ କେତେକ ନିର୍ଦ୍ଦିଷ୍ଟ ଯଜ୍ଞ କରନ୍ତି, କେତେକ ବ୍ରତ କରନ୍ତି, କେତେକ ତପସ୍ୟା କରନ୍ତି ଏବଂ ନିଜର କାମନା ଚରିତାର୍ଥ କରିବା ପାଇଁ ଏଇ ଯୋଉ ଉଦ୍ଦିଷ୍ଟ କର୍ମ, ସକାମ କର୍ମ ଗୁଡିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ବା ତ୍ୟାଗ କରିବା ଉଚିତ। କର୍ମ ଫଳର ତ୍ୟାଗ କଣ ନା, ବ୍ୟକ୍ତି ସର୍ବଦା ଫଳ ଲାଭ ଉଦ୍ଦେଶ୍ୟରେ କର୍ମ ଗୁଡିକୁ ତ୍ୟାଗ କରିବା ଉଚିତ, କିନ୍ତୁ କର୍ମକୁ ସମ୍ପୂର୍ଣ୍ଣ ରୂପେ ଛାଡିବା ଉଚିତ ନୁହେଁ। ଯେଉଁ କର୍ମ ଗୁଡିକ ଉନ୍ନତ ଆତ୍ମଜ୍ଞାନ ଲାଭ କରିବା ନିମିତ୍ତ କିମ୍ବା ହୃଦୟର ବିଶୁଦ୍ଧିକରଣ ପାଇଁ କରାଯାଏ, ସେହି ସବୁ କରଣୀୟ ଯଜ୍ଞ ବା କର୍ମକୁ କଦାପି ତ୍ୟାଗ କରିବା ଉଚିତ ନୁହେଁ ବୋଲି ଭଗବାନ ଏହି ଶ୍ଲୋକରେ ଉପଦେଶ ପ୍ରଦାନ କଲେ। ଭଗବାନ କହିଲେ, କାମ୍ୟ କର୍ମ ଗୁଡିକ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ସ୍ଥଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀ ମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି। ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନାଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହିଥାନ୍ତି। ଏଠାରେ କଣ କରିବା ନା କିଭଳି ଭାବରେ କର୍ମ ତ୍ୟାଗ ସମ୍ବନ୍ଧରେ, ଅର୍ଥାତ୍ କର୍ମ ତ୍ୟାଗ ସମ୍ପର୍କରେ ବିଭିନ୍ନ ପଣ୍ଡିତ ମାନେ ଏବଂ ବିଭିନ୍ନ ମନୀଷୀ ମାନେ, ବିଭିନ୍ନ ଋଷି ମହର୍ଷି ମାନେ, ଦେବର୍ଷି ମାନେ, ଏମାନେ କଣ କରନ୍ତି ନା ଭିନ୍ନ ଭିନ୍ନ ମତ ପ୍ରଦାନ କରିଥାନ୍ତି। ତେଣୁ ବୈଦିକ ସାହିତ୍ୟରେ ଯଦି ଆମେ କର୍ମକୁ ନେଇ ଅନେକ ବିବାଦୀୟ ବିଷୟ ରହିଛି, ଯାହା ଉପରେ ଏହି ଶ୍ଲୋକରେ କଣ କରାଗଲା, ଆଲୋକପାତ କରାଗଲା। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ବେଦରେ କେତେକ ନିର୍ଦ୍ଦିଷ୍ଟ ଯଜ୍ଞରେ କଣ କରାଯାଏ ନା ପଶୁବଧକୁ ଅନୁମୋଦନ କରିଛନ୍ତି। କାରଣ ବିଶ୍ୱାସ ରହିଛି କଣ ନା ଯଜ୍ଞରେ ଉତ୍ସର୍ଗୀକୃତ ହେଉଥିବା ପଶୁଟି ଯଦି ସାଙ୍ଗେ ସାଙ୍ଗେ ମୃତ ହୋଇଯାଏ, ତେବେ ବଧ କଲେ ସେ କଣ ହବ ନା ନୂତନ ଜୀବନ ବା ଉନ୍ନତ ମାନବ ଜୀବନ ଲାଭ କରିଥାଏ। ତଥାପି ସାଧାରଣ ଯଦି ଆମେ ଦେଖିବା, ତାହେଲେ ପଶୁବଧ ଏକ କ୍ରୂର ଘୃଣ୍ୟ କାର୍ଯ୍ୟ, ନିଷିଦ୍ଧ କାର୍ଯ୍ୟ ଅଟେ, ହିଂସକ କାର୍ଯ୍ୟ ଅଟେ। ଆମେ କଣ କରୁଛେ ନା ପଶୁ ବଧ, ପଶୁ ହିଂସା ଏକ ମହାପାପରେ, ମହାପାପ ବୋଲି ବିବେଚନା କରୁଛେ। ତେଣୁ ତାହା ବି ମଧ୍ୟ ବେଦରେ ତ ସ୍ୱୀକୃତ ହେଇଛି। ତେଣୁ କେଉଁ ଭଳି ଭାବରେ ହେଇଛି ତାହାକୁ ବୁଝିବାର ଅଛି। ତେଣୁ ମୁନି ଋଷି ମାନଙ୍କ ମତଭେଦ ଦେଖାଯାଏ। ଦୟାଳୁ ଋଷି ମାନେ, ଯେପରିକି ଆମେ ବୌଦ୍ଧ ଦର୍ଶନ କଥା ଚିନ୍ତା କରିବା, ଯେମିତି ଭଗବାନ ବୁଦ୍ଧ ଦେବ ଆସିଲେ, ଯେଉଁଭଳି ଭାବରେ ବ୍ରାହ୍ମଣ ମାନଙ୍କର ଏଇ ଯୋଉ ଅପକର୍ମ ଦେଖିଲେ, ଦୁଷ୍କର୍ମ ଦେଖିଲେ, ବେଦକୁ କେହି ମାନିଲେ ନାହିଁ, ତାର ଯୋଉ ବାସ୍ତବିକ ପ୍ରଥା ତାହାକୁ ଅନୁସରଣ କେହି କଲେ ନାହିଁ, ମନମୁଖୀ ଇଚ୍ଛା ମୁତାବକ ପୂଜା ପାଠ ଆରାଧନା କଲେ, ବଳି ପ୍ରଥା କଲେ। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେହି ଉଦ୍ଦେଶ୍ୟରେ ଭଗବାନଙ୍କର ଆବିର୍ଭାବ ହେଲା ବୁଦ୍ଧଙ୍କ ଅବତାର। ତେଣୁ ଏହି କାରଣରୁ ମୁନି ଋଷି ମାନେ କଣ କରାଯାଏ ନା ବିଭିନ୍ନ ପ୍ରକାରର ମତ ଦେଖାଯାଏ ବିଭିନ୍ନ ସାହିତ୍ୟ କ୍ଷେତ୍ରରେ। ତେଣୁ ବୌଦ୍ଧ ଦର୍ଶନରେ ମଧ୍ୟ ଯଜ୍ଞରେ କଣ ହେଇଛି ନା ପଶୁବଧ ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ ବୋଲି କହନ୍ତି। ସବୁ ପ୍ରକାରର ସକାମ କର୍ମ ତ୍ୟାଗ କରିବାକୁ ଉପଦେଶ ଦିଅନ୍ତି। ତା ସହିତ ମଧ୍ୟ ଅନ୍ୟ ପ୍ରକାର ଯଦି ଆମେ ଦେଖିବା, ଆଉ କେତେକ ପଣ୍ଡିତ ମାନେ ଏ ବେଦର ନିର୍ଦ୍ଦେଶକୁ ମାନନ୍ତି, ନିର୍ଦ୍ଦିଷ୍ଟ ଯଜ୍ଞାଦି କର୍ମ କରନ୍ତି, ଦାନ କରନ୍ତି, ତପସ୍ୟା କରନ୍ତି ଏବଂ ଏଇଭଳି ଭାବରେ ମଧ୍ୟ କରିବା ପାଇଁ ମଧ୍ୟ ମତ ପ୍ରକାଶ କରିଥାନ୍ତି। ଯଜ୍ଞ ଦାନ ତପ କର୍ମ ନ ତ୍ୟଜ୍ୟ କାୟର୍ମେବ ତତ୍ ଯଜ୍ଞ ଦାନಂ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞ, ଦାନ, ତପସ୍ୟା କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରଣୀୟ। କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ତେବେ ଭଗବାନ ଶ୍ରୀକୃଷ୍ଣ କେଉଁ କର୍ମ ଗୁଡିକୁ କଦାପି ତ୍ୟାଗ କରିବା ଉଚିତ ନୁହେଁ, ସେହି ସମ୍ବନ୍ଧରେ ବା ସେହି ସମ୍ପର୍କରେ ସୁସ୍ପଷ୍ଟ ଭାବରେ ନିର୍ଦ୍ଦେଶ ପ୍ରଦାନ କଲେ। କଣ ନା ଯଜ୍ଞ, ଦାନ ଏବଂ ତପସ୍ୟା, ଏଇ କର୍ମ ତ୍ୟାଗ କଦାପି କରିବା ଉଚିତ ନୁହେଁ। ତେବେ ମାନବ କଲ୍ୟାଣ ପାଇଁ ଆମେ କର୍ମ କରିବା। ଯୋଗୀଗଣ ମାନବ ସମାଜର ଉନ୍ନତି ପାଇଁ ସର୍ବଦା କର୍ମ କରିବା ଉଚିତ। ମାନବର ଦିବ୍ୟ ଜୀବନ ମାର୍ଗରେ ଅଗ୍ରଗତି ପାଇଁ ଶାସ୍ତ୍ରରେ ଅନେକ ସଂସ୍କାର ପଦ୍ଧତି ରହିଛି। ଯେପରିକି ବିବାହକୁ ମଧ୍ୟ ଏକ ଯଜ୍ଞ ବୋଲି ବିବେଚନା କରାଯାଏ, ଯାହା ହଉଛି ଆମର ବିବାହ ଯଜ୍ଞ। କିନ୍ତୁ ଆଜିକାଲି ଆଉ ସେ ବିଷୟରେ ଆଲୋଚନା କରିବାନି, ବହୁତ ଡେରି ହେଇଯିବ। ଯେମିତିକି ଆଜିକାଲି କଣ କରାଯାଉଛି, ବିଭିନ୍ନ ପ୍ରକାର ସବୁଠାରୁ ବଡ ଯଜ୍ଞ ହଉଛି ବିବାହ ଯଜ୍ଞ, ଯେଉଁଥିରେ କି ଆମର କଣ କରାଯାଉଛି, କନ୍ୟା ରତ୍ନକୁ ଦାନ ଦିଆଯାଉଛି। ଏକ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଦେବାଦେବୀ ଅଛନ୍ତି, ଆମେ ସମସ୍ତଙ୍କୁ ଆବାହନ କରୁଛେ। ସେ ମନ୍ତ୍ରରେ ହଉ, ପୂଜା ବେଦୀରେ ହଉ, ଯେତେବେଳେ ବାହାଘର କାର୍ଡ ମଧ୍ୟ ଛପାଯାଏ, ଭଗବାନଙ୍କୁ ପ୍ରଥମେ ସ୍ଥାନୀୟ ମନ୍ଦିର ହଉ, ଗ୍ରାମ୍ୟ ଦେବୀ ମାନଙ୍କୁ ପ୍ରଥମେ କଣ କରାଯାଏ, ଦିଆଯାଏ। କିନ୍ତୁ ଆମେ କଣ କରୁଛେ, ସେ ଯଜ୍ଞ ବେଦୀକୁ ଆମେ ଯଜ୍ଞ ବେଦୀ ରୂପେ ଆଉ ରଖୁନାହିଁ। କାରଣ ସେଇ ପଛ ବାଟରେ କଣ ହଉଥିବ ନା ବିଭିନ୍ନ ପ୍ରକାରର ଆମିଷ ଭକ୍ଷଣ କରାଯାଉଥିବ, ପାଖରେ ହଉଛି ଯଜ୍ଞ ବେଦୀ ହଉଥିବ। ଯଜ୍ଞ କେତେବେଳେ କରାଯାଏ? ଦିନ ବେଳା କରାଯାଏ। ରାତି ହେଲା ମାନେ ଯଜ୍ଞ ହଉଛି ବନ୍ଦ। କିନ୍ତୁ ଆମେ କଣ କରୁଛେ ବର୍ତ୍ତମାନ, କିଭଳି ଭାବରେ ଆମର ସବୁ ମାନସିକ ଚିନ୍ତାଧାରା ଆସିଗଲାଣି, ଯୋଉ ଚିନ୍ତାଧାରାରେ ବର୍ତ୍ତମାନ ଆମେ କଣ କରୁଛେ, ରାତି ବେଳି ମଧ୍ୟ ଆମେ କଣ କରୁଛେ, ଯଜ୍ଞ କରୁଛେ। ତେଣୁ ବହୁତ ପ୍ରକାରର ରହିଛି ସଂସ୍କାର। ସେ ପଦ୍ଧତିକୁ ଧୀରେ ଧୀରେ କଣ ହେଇଗଲାଣି, ଆଧୁନିକତାକୁ ଗତି କଲାଣି। ତେଣୁ ଏହା ହଉଛି ମାନବ କଲ୍ୟାଣ ପାଇଁ କର୍ମ। ତାପରେ ଯଜ୍ଞର ଆବଶ୍ୟକତା କଣ ନା ଭଗବାନ କହିଛନ୍ତି କଣ ନା ମାନବ ସମାଜର ମଙ୍ଗଳ ନିମିତ୍ତ ଯେଉଁ ଯଜ୍ଞର ଆବଶ୍ୟକତା ଅଛି ତାହା କଦାପି ତ୍ୟାଗ କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ସନ୍ନ୍ୟାସୀ ମାନେ ସାଂସାରିକ ବନ୍ଧନରୁ ମୁକ୍ତ ଥାନ୍ତି, ସ୍ତ୍ରୀ ସଙ୍ଗ କରନ୍ତି ନାହିଁ, କିନ୍ତୁ ସାଧାରଣ ଯୁବକ ମାନଙ୍କର ମନକୁ ସେ ସଂଯତ କରିବା ଏବଂ ଦିବ୍ୟ ଜୀବନ ମାର୍ଗରେ ସେମାନଙ୍କୁ ଶାନ୍ତି ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ସନ୍ନ୍ୟାସୀ ମାନେ ମଧ୍ୟ ବିବାହ ଯଜ୍ଞକୁ ଉତ୍ସାହିତ କରିବା ଉଚିତ। ଶାସ୍ତ୍ର ଅନୁମୋଦିତ ସମସ୍ତ ଯଜ୍ଞ ଭଗବତ ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ଜୀବନର ନିମ୍ନ ସ୍ତରରେ ଥିବା ବ୍ୟକ୍ତି ମାନଙ୍କ ପାଇଁ ମଧ୍ୟ ଏସବୁ କଦାପି ତ୍ୟାଜ୍ୟ ନୁହେଁ, କାରଣ ଯଜ୍ଞ ଭଗବାନଙ୍କର ସ୍ୱରୂପ। ଭଗବାନଙ୍କର ନିର୍ଦ୍ଦେଶ କରେ କାହାକୁ ନା ଭଗବାନ ବିଷ୍ଣୁ। ବିଷ୍ଣୁ ହଉଛନ୍ତି କଣ ନା ଯଜ୍ଞ ଭଗବାନ। ତେଣୁ ଆମକୁ ଯଜ୍ଞ କରିବାର ଆବଶ୍ୟକତା ରହିଛି ଏବଂ ଯଜ୍ଞ କରିବା ତା ସହିତ ମଧ୍ୟ କଣ ରହିଛି ନା ଦାନ ରହିଛି। ଦାନର ମହତ୍ଵ କଣ ରହିଛି ନା ମଣିଷର ହୃଦୟକୁ ବିଶୁଦ୍ଧ କରିବା ପାଇଁ ଦାନ ନିହାତି ଆବଶ୍ୟକ। ଯଦି କୌଣସି ସୁପାତ୍ରରେ ଦାନ କରାଯାଏ ତେବେ ତାହା ବ୍ୟକ୍ତିକୁ ଦିବ୍ୟ ଜୀବନ ମାର୍ଗରେ ଉନ୍ନତି କରିବାରେ ବହୁଳ ସାହାଯ୍ୟ କରିଥାଏ। ଅର୍ଥାତ୍ ଯେଉଁ କର୍ମ ଗୁଡିକ ଆମର ହୃଦୟକୁ ପବିତ୍ର କରେ, ଆଧ୍ୟାତ୍ମିକ ଉନ୍ନତିରେ ସାହାଯ୍ୟ କରେ, ଯଥା ଯଜ୍ଞ, ଦାନ ଏବଂ ତପସ୍ୟା। କୌଣସି ପରିସ୍ଥିତି ଆସୁ, ଯେକୌଣସି ସମୟ, ସ୍ଥାନ, କାଳ, ପାତ୍ର ଆସୁ, ଯେକୌଣସି ପରିସ୍ଥିତି ଆସିଲେ ବି ମଧ୍ୟ ଆମକୁ ଏହି ଯଜ୍ଞ, ଦାନ ଏବଂ ତପସ୍ୟା ତ୍ୟାଗ କରିବା ଉଚିତ ନୁହେଁ। ଶ୍ଲୋକ 6 କଣ ଦେଖିବା? ଏତାନ୍ୱପି ତୁ କର୍ମାଣି ସଙ୍ଗം ତ୍ୟକ୍ତା ଫଲାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତମ୍ ମତମୁତ୍ତମମ୍। ଫଳାଫଳର କୌଣସି ଆଶା ନ କରି ଏହି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ, ତାହା ହେଉଛି ମୋର ଶେଷ ମତ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କର୍ମ ସମ୍ପାଦନ କରିବାର ଶ୍ରେଷ୍ଠ ପଦ୍ଧତି ଏବଂ ସେହି ସମ୍ପର୍କରେ ନିଜର ଚୂଡ଼ାନ୍ତ ଏବଂ ସର୍ବୋତ୍ତମ ସିଦ୍ଧାନ୍ତ ପ୍ରଦାନ କଲେ। କଣ କହିଲେ ନା ଏହି ସମସ୍ତ କର୍ମ ପ୍ରତି ଥିବା ଆସକ୍ତି ସମସ୍ତ ଫଳ ଆକାଂକ୍ଷାକୁ ତ୍ୟାଗ କରିବା ଉଚିତ ଏବଂ ଏହି ସବୁ କେବଳ କର୍ତ୍ତବ୍ୟ ହିସାବରେ କରାଯିବା ଉଚିତ। ଏହା ହେଉଛି ମୋର ନିଶ୍ଚିତ ତଥା ଶେଷ ସିଦ୍ଧାନ୍ତ ବା ଉତ୍ତମ ମତ। ଅର୍ଥାତ୍ ବୁଝିବା କଣ ଆ ବିଷୟରେ କଣ ଦେଇଛି ନା ଆସକ୍ତି ଓ ଫଳକାଂକ୍ଷାରେ କର୍ମ ନ କରିବା। ଦ୍ୱିତୀୟରେ ଦେଖିବା କଣ ନା ଭୌତିକ ଉନ୍ନତି ବନାମ ଆଧ୍ୟାତ୍ମିକ ବିଶୁଦ୍ଧତା। ତୃତୀୟରେ ଦେଖିବା କଣ ନା ଭକ୍ତି ଯୋଗର ମହତ୍ଵ କଣ। ଅର୍ଥାତ୍ ପୂର୍ବ ଶ୍ଲୋକରେ ଆମେ ଯେତେବେଳେ ଦେଖିଲେ ଭଗବାନ ଯେଉଁ ଯଜ୍ଞ ହଉ, ଦାନ ହେଉ, ତପସ୍ୟା କର୍ମକୁ ନ ଛାଡିବାକୁ ପରାମର୍ଶ ଦେଲେ, ଏହି ଶ୍ଲୋକରେ ତାହାକୁ କିପରି ସମ୍ପାଦନ କରାଯିବ ତାହା ବୁଝାଇଲେ। ଯଦିଓ ସମସ୍ତ ଶାସ୍ତ୍ର ଅନୁମୋଦିତ ଯଜ୍ଞ କର୍ମ ମାନବକୁ ବିଶୁଦ୍ଧ କରାଇଥାଏ, ତଥାପି ଏହି ଯଜ୍ଞ କର୍ମ ଗୁଡିକୁ କୌଣସି ଫଳ କାମନା କରି କିମ୍ବା ତାହା ପ୍ରତି ଆସକ୍ତ ହୋଇ କରିବା ଉଚିତ ନୁହେଁ। ଦ୍ୱିତୀୟରେ ଆଲୋଚନା କରିବା ଭୌତିକ ଉନ୍ନତି ବନାମ ଆଧ୍ୟାତ୍ମିକ ବିଶୁଦ୍ଧତା କଣ। ଯେଉଁ ସବୁ କର୍ମ କେବଳ ନିଜର ଭୌତିକ ସାଂସାରିକ ଉନ୍ନତି ଲାଭ କରିବା ଉଦ୍ଦେଶ୍ୟରେ କରାଯାଏ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା ଉଚିତ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସବୁ କର୍ମ ବ୍ୟକ୍ତିକୁ ବିଶୁଦ୍ଧ କରେ, ତାହାକୁ ଦିବ୍ୟ ସ୍ତରକୁ ଉନ୍ନୀତ କରାଏ, ତାହାକୁ କଦାପି ବନ୍ଦ କରିବା ଉଚିତ ନୁହେଁ। ତାପରେ ଆମେ କଣ ଆଲୋଚନା କରିବା ନା ଭକ୍ତି ଯୋଗର ମହତ୍ଵ କଣ। ତେବେ କୃଷ୍ଣ ଚେତନା ମାର୍ଗରେ ସହାୟକ ହେଉଥିବା ସମସ୍ତ କର୍ମକୁ ସର୍ବଦା ଉତ୍ସାହିତ କରିବା ଆବଶ୍ୟକ। ତେଣୁ ଶ୍ରୀମଦ୍ ଭାଗବତମରେ ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କର ସେବା ନିମିତ୍ତ ଯାହା କିଛି ବି କରାଯାଏ ତାହା ହେଉଛି ସର୍ବ ଉତ୍ତମ ଧର୍ମ, ଯାହା ସର୍ବଦା ଗ୍ରହଣୀୟ। ତେଣୁ ଯେଉଁ ଯଜ୍ଞ, ଯେଉଁ କାର୍ଯ୍ୟ କିମ୍ବା ଦାନ ଭଗବାନଙ୍କର ସେବାରେ ସହାୟକ ହୋଇଥାଏ, ଜଣେ ଭକ୍ତ ତାହାକୁ ନିଶ୍ଚିତ ରୂପରେ ସ୍ୱୀକାର କରିବା ଅନିବାର୍ଯ୍ୟ ଅଟେ। ଏଠି ଶ୍ଲୋକ 7 ଦେଖିବା, ଶ୍ଲୋକ 8 ଦେଖିବା, ଶ୍ଲୋକ 9 ଦେଖିବା। କଣ ନା ଭଗବାନ ଶ୍ରୀକୃଷ୍ଣ ପ୍ରକୃତିର ତିନୋଟି ଗୁଣ ଅର୍ଥାତ୍ ତମ ଗୁଣ, ରଜଗୁଣ ଏବଂ ସତ୍ୱଗୁଣ ଅନୁଯାୟୀ କିଭଳି ଭାବରେ କର୍ମ ତ୍ୟାଗର ବିଭିନ୍ନ ପ୍ରକାରର ବିଷୟରେ ବର୍ଣ୍ଣନା କଲେ। ଭଗବାନ କଣ କହିଲେ ନା କୌଣସି ବ୍ୟକ୍ତି ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଯଦି କେହି ମୋହବଶତଃ କିମ୍ବା ଅଜ୍ଞାନତା କାରଣରୁ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ତ୍ୟାଗ କରେ, ତେବେ ତାହାକୁ ତାମସିକ ତ୍ୟାଗ ବୋଲି କୁହାଯାଏ। ଭୌତିକ ସୁଖ ଭୋଗ ପାଇଁ ଉଦ୍ଦିଷ୍ଟ କର୍ମ ଗୁଡିକୁ ତ୍ୟାଗ କରିବା ଉଚିତ, କିନ୍ତୁ ଯେଉଁ କର୍ମ ମଣିଷକୁ ଦିବ୍ୟ ସ୍ତରକୁ ଉନ୍ନୀତ କରାଏ, ଅର୍ଥାତ୍ ଭଗବାନଙ୍କର ସେବା ପାଇଁ ପାକ ବା ରୋଷେଇ କରିବା, ତାହାକୁ କଦାପି ତ୍ୟାଗ କରିବା ଉଚିତ ନୁହେଁ। ଜଣେ ସନ୍ନ୍ୟାସୀ ନିଜ ପାଇଁ ରୋଷେଇ କରିବା ନିଷିଦ୍ଧ ହୋଇପାରେ, କିନ୍ତୁ ଯଦି ସେ ଭଗବାନଙ୍କ ପାଇଁ କର୍ମ ସମ୍ପାଦନ ନ କରନ୍ତି, ତେବେ ସେ ମୋହଗ୍ରସ୍ତ ବୋଲି ଧରାଯାଏ ଏବଂ ତାହା କଣ ନା ତାମସିକ ତ୍ୟାଗ। ତେଣୁ ତମ ଗୁଣରେ ଯାହା ରହେ ତାହା କଣ ହୁଏ ନା ଭ୍ରମାତ୍ମକ ଧାରଣା। ତେବେ ଆମେ ଦେଖିବା କଠିନ କର୍ତ୍ତବ୍ୟ ଭୟ କଣ ଆସେ ନା ରଜଗୁଣ। ତେବେ ଏଥିରେ କଣ ଦେଖାଦିଏ ନା ରାଜସିକ ତ୍ୟାଗ। ଯଦି କୌଣସି ବ୍ୟକ୍ତି କେବଳ ଶାରୀରିକ କଷ୍ଟ ହେବା ଭୟରେ କିମ୍ବା କର୍ମଟିକୁ କ୍ଲେଶଦାୟକ ବୋଲି ମନେ କରି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟରୁ ବିରତ ରହେ, ତାହାକୁ ତ୍ୟାଗ କରେ, ତେବେ ସେ ରଜ ଗୁଣ ଅଧୀନ ବୋଲି ବୁଝିବାକୁ ହେବ। ଏ ପ୍ରକାରର ତ୍ୟାଗକୁ ଆମେ ରାଜସିକ ତ୍ୟାଗ ବୋଲି କହିଥାଉ। ତେଣୁ ଏଥିରେ କଣ ଦେଖାଯାଏ ନା କଠିନ କର୍ତ୍ତବ୍ୟ ଏବଂ ତା ସହିତ ମଧ୍ୟ ଭୟ ଉପୁଜିଥାଏ। ଯଦି ଜଣେ ବ୍ୟକ୍ତି ଅର୍ଥ ରୋଜଗାର କଲେ ସକାମ କର୍ମରେ ଲିପ୍ତ ହୋଇଯିବ ବୋଲି ଆଶଙ୍କା କରି ନିଜର କର୍ତ୍ତବ୍ୟରୁ ଦୂରେଇ ରହେ, ତେବେ ତାହା ଉଚିତ ନୁହେଁ। କାରଣ ଯଦି ସେହି ଅର୍ଥ ଭଗବାନଙ୍କର ସେବାରେ କିମ୍ବା କୃଷ୍ଣ ଚେତନା ମାର୍ଗରେ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ, ତେବେ ଯେତେ କଷ୍ଟକର ହେଲେ ମଧ୍ୟ ସେହି କର୍ମକୁ ତ୍ୟାଗ କରିବା ରାଜସିକ ତ୍ୟାଗର ପରିଚୟ ଅଟେ, ଯାହା ସର୍ବଦା ଦୁଃଖଦାୟକ ହୋଇଥାଏ। ଏବଂ ସାତ୍ବିକ ତ୍ୟାଗ ଅର୍ଥାତ୍ ଉତ୍ତମତା ଦେଖିବା, ପୁନଶ୍ଚ କଣ ଦେଖିବା ସେଥିରେ ନା କର୍ତ୍ତବ୍ୟ ସମ୍ପାଦନ। ଯେତେବେଳେ କୌଣସି ବ୍ୟକ୍ତି ନିଜର କର୍ମକୁ କେବଳ ନିଜର ଏକ କର୍ତ୍ତବ୍ୟ ବୋଲି ମାନି ସମ୍ପାଦନ କରେ, ସେହି କର୍ମ ତାହାର ଫଳ ପ୍ରତି ଥିବା ସମସ୍ତ ଆସକ୍ତିକୁ ତ୍ୟାଗ କରେ, ଯାହାକୁ ଆମେ ସାତ୍ବିକ ତ୍ୟାଗ ବୋଲି କହିଥାଉ। ଭଗବାନଙ୍କର ମତରେ ଏହା ହିଁ ହେଉଛି ସର୍ବୋତ୍ତମ ପ୍ରକାରର ତ୍ୟାଗ। ଯେ କର୍ମକୁ ସମ୍ପୂର୍ଣ୍ଣ ରୂପରେ ଭୟ ବା ମୋହବଶତଃ ତ୍ୟାଗ କରିବା ଯଥାର୍ଥ ନୁହେଁ, ବରଂ କର୍ମ ପ୍ରତି ଆସକ୍ତି ଏବଂ ଫଳ କାମନାକୁ ତ୍ୟାଗ କରିବା ହିଁ ପ୍ରକୃତ ଆଧ୍ୟାତ୍ମିକତା ସାତ୍ବିକ ତ୍ୟାଗ ବୋଲି କୁହାଯାଏ। ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ 5ଟି କାରଣ ବର୍ଣ୍ଣିତ ହୋଇଛି, ତାହା ମୋ ଠାରୁ ଶ୍ରବଣ କର। ଏଥିରେ କର୍ମ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ କର୍ମରତ କରଣ, ଇନ୍ଦ୍ରିୟ ମାନେ ବିଭିନ୍ନ ପୃଥକ ପୃଥକ ଚେଷ୍ଟା ଓ ଦୈବ ସଂସ୍କାର ଇତ୍ୟାଦି 5ଟି କାରଣ ରହିଛି। ଅର୍ଥାତ୍ 13 ନମ୍ବର 14 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଯେକୌଣସି କର୍ମ ସମ୍ପାଦନ କିମ୍ବା କର୍ମ ସିଦ୍ଧି ନିମିତ୍ତ ଆବଶ୍ୟକ ହେଉଥିବା 5ଟି ମୁଖ୍ୟ କାରଣ ବିଷୟରେ ବର୍ଣ୍ଣନା କଲେ। ତେବେ କର୍ମର 5ଟି ଆଧାର କଣ ଦେଖିବା, କର୍ମ ବନ୍ଧନରୁ ମୁକ୍ତିର ରହସ୍ୟ ଜାଣିବା, କର୍ମର ପରମ କାରଣ ଜାଣିବା। ତେବେ କୌଣସି ବି କାର୍ଯ୍ୟ ସଫଳ ହେବା ପାଇଁ ଏହି 5ଟି ଉପାଦାନ ନିହାତି ଆବଶ୍ୟକ। ଆମ ଶରୀର ହେଉଛି କର୍ମର ମୁଖ୍ୟ ସ୍ଥାନ ବା ଅଧିଷ୍ଠାନ। ବ୍ୟକ୍ତି ବା ଜୀବାତ୍ମା ହେଉଛି କର୍ତ୍ତା, ଯିଏ କର୍ମ କରିବାର ସିଦ୍ଧାନ୍ତ ନିଏ। ବିଭିନ୍ନ ଇନ୍ଦ୍ରିୟ ଗଣଙ୍କ ମାଧ୍ୟମରେ ଆମେ କର୍ମ କରୁ। କର୍ମ ସମ୍ପାଦନ ପାଇଁ ଆମେ ଯେଉଁ ପ୍ରୟାସ କରୁ ତାହା ହେଉଛି ଆମର ଚେଷ୍ଟା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ହୃଦୟରେ ଅବସ୍ଥିତ ଥିବା ଭଗବାନ ବା ପରମାତ୍ମା ବା ଭଗବତ ଇଚ୍ଛା। ତେବେ ଏଇଭଳି ଭାବରେ ଆମେ ସେହି 5ଟି କାରଣ ବୁଝିଲେ। ପ୍ରଥମଟି ହଉଛି କାର୍ଯ୍ୟ ଅନୁଷ୍ଠାନର ସ୍ଥାନ, ଯାହା ହେଉଛି ଶରୀର। ଦ୍ୱିତୀୟରେ ହଉଛି କର୍ତ୍ତା, ଯାହା ହଉଛି ଜୀବାତ୍ମା। ତୃତୀୟରେ ଇନ୍ଦ୍ରିୟ ଗଣ, ଚତୁର୍ଥରେ ବିଭିନ୍ନ ପ୍ରକାରର ଚେଷ୍ଟା, ଏବଂ ପଞ୍ଚମରେ ହଉଛି ପରମାତ୍ମା ଏବଂ ଭଗବାନ। ତେବେ କର୍ମର ପରମ କାରଣ କଣ? କର୍ମ ବନ୍ଧନରୁ ମୁକ୍ତିର ରହସ୍ୟ କିଭଳି ଭାବରେ ରହିଛି? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ ଏଇଠି ହିଁ ଦିଆଯାଇଛି, ଅର୍ଥାତ୍ କର୍ମ ବନ୍ଧନରୁ ମୁକ୍ତିର ରହସ୍ୟ। ପ୍ରତ୍ୟେକ କ୍ରିୟାର ନିଶ୍ଚିତ ଭାବରେ ପ୍ରତିକ୍ରିୟା ରହିଛି। Action has same reaction. ତେବେ ପ୍ରତ୍ୟେକ କ୍ରିୟାର ଯେତେବେଳେ ସମାନ ଭାବରେ ପ୍ରତିକ୍ରିୟା ରହିଥାଏ, ତେବେ ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି କିପରି କର୍ମଫଳ ଭୋଗ କରନ୍ତି ନାହିଁ? ଏହାର ଉତ୍ତରରେ ଭଗବାନ ସୁସ୍ପଷ୍ଟ ଭାବରେ ବର୍ଣ୍ଣନା କଲେ, ସର୍ବୋପରି ସମସ୍ତ କର୍ମ ସେହି ଭଗବତ ଇଚ୍ଛା, ଅର୍ଥାତ୍ ସେହି ପରମାତ୍ମା, ସେହି ପରମେଶ୍ୱରଙ୍କର ଉପରେ ନିର୍ଭରଶୀଳ। କର୍ମର ପରମ କାରଣ କଣ? ନା ପରମେଶ୍ୱର ହିଁ ହେଉଛନ୍ତି ସବୁ କର୍ମର ପରମ କାରଣ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ ହୋଇ କେବଳ ପରମାତ୍ମାଙ୍କର ନିର୍ଦ୍ଦେଶରେ ନିଜର କର୍ମ ସମ୍ପାଦନ କରନ୍ତି, ସେ କଦାପି କର୍ମ ବନ୍ଧନରେ ପଡନ୍ତି ନାହିଁ। ଯେଉଁମାନେ ନିଜକୁ କର୍ମର ଏକମାତ୍ର କର୍ତ୍ତା ବୋଲି ଭାବନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ବନ୍ଧନରେ ପଡିଯିବେ। ତେଣୁ ଆମେ ଜାଣିଲେ କଣ? ନା ବାସୁଦେବ ଅର୍ଥାତ୍ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ହଉଛନ୍ତି ସମସ୍ତ ଯଜ୍ଞ କର୍ମର ଭୋକ୍ତା। ଆମେ ହଉଛେ କେବଳ ନିୟନ୍ତ୍ରଣାଧୀନ, ଭଗବାନ ନିୟନ୍ତ୍ରଣକାରୀ। ତେଣୁ ସିଏ କଣ? ସମସ୍ତ କାରଣର କାରଣ। ତେଣୁ ଆମେ ଚିନ୍ତା କରିବା ଯେ ଯେଉଁମାନେ ନିଜକୁ କର୍ମର ଏକମାତ୍ର କର୍ତ୍ତା ବୋଲି ନ ଭାବି ପରମାତ୍ମାଙ୍କୁ ହିଁ ଶ୍ରେଷ୍ଠର କାରଣ ବୋଲି ମାନନ୍ତି, ସେମାନେ ନିଜ କର୍ମର ସମସ୍ତ ପରିଣାମ ଠାରୁ, ସମସ୍ତ ପ୍ରତିକ୍ରିୟା ଠାରୁ ସବୁବେଳେ ସର୍ବଦା ମୁକ୍ତ ରହନ୍ତି। ଏହି ସବୁ କାରଣ ଥିବାବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପରେ ମନେ କରନ୍ତି। ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ତେଣୁ ଯେଉଁ ବ୍ୟକ୍ତି ଉପଯୁକ୍ତ 5ଟି କାରଣ କଥା ବିଚାର ନ କରି ନିଜକୁ ଏକମାତ୍ର କର୍ତ୍ତା ବୋଲି ଭାବେ, ବାସ୍ତବରେ ସେ ଅତ୍ୟନ୍ତ ବୁଦ୍ଧିମାନ ନୁହେଁ, ଅର୍ଥାତ୍ ସେ ହଉଛନ୍ତି ମୂର୍ଖ। ବସ୍ତୁର ପ୍ରକୃତ ସ୍ୱରୂପ ମଧ୍ୟ ସେ ଦେଖିପାରନ୍ତି ନାହିଁ। ଅର୍ଥାତ୍ ଏଥିରେ ଆମେ 3ଟି ଜିନିଷକୁ ଲକ୍ଷ୍ୟ କରିବା, 3ଟି ଦିଗକୁ ଆଲୋଚନା କରିବା। ପ୍ରଥମଟି କଣ? ନା ଅଦୃଶ୍ୟ ନିୟନ୍ତ୍ରଣକାରୀ। ଦ୍ୱିତୀୟଟି ହଉଛି କର୍ମର ପ୍ରକୃତ କାରଣ। ତୃତୀୟଟି ହଉଛି ମୂର୍ଖର ଅହଙ୍କାର। ତେବେ ପ୍ରଥମଟାକୁ ଆଲୋଚନା କରିବା କଣ? ନା ଅଦୃଶ୍ୟ ନିୟନ୍ତ୍ରଣକାରୀ କଣ? ନା ମୂର୍ଖ ଲୋକମାନେ ଏହି ସତ୍ୟକୁ କଦାପି ବୁଝିପାରନ୍ତି ନାହିଁ ଯେ ପରମାତ୍ମା ପ୍ରତ୍ୟେକଙ୍କ ହୃଦୟର ଅନ୍ତରରେ ଅଦୃଶ୍ୟ ରୂପରେ ବିଦ୍ୟମାନ ରହିଛନ୍ତି, ଜୀବର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ନିରୀକ୍ଷଣ ବି ମଧ୍ୟ କରୁଛନ୍ତି। ଦ୍ୱିତୀୟଟିକୁ ଆଲୋଚନା କରିବା କଣ? ନା କର୍ମର ପ୍ରକୃତ କାରଣ। କୌଣସି କର୍ମ ସମ୍ପାଦନ ହେବା ପଛରେ ଥିବା 5ଟି କାରଣ ମଧ୍ୟରୁ 4ଟି, ଅର୍ଥାତ୍ ସ୍ଥାନ, କର୍ତ୍ତା, ପ୍ରଚେଷ୍ଟା ଏବଂ ଇନ୍ଦ୍ରିୟଗଣ, କେବଳ କଣ? ନା ଭୌତିକ କାରଣ ଅଟେ। ଆମେ ଯେଉଁ 5ଟି କାରଣ ଦେଖିଲେ ସେଠି ଆଉ ଗୋଟିଏ ରହିଲେ କଣ? କେବଳ ଭଗବାନ ପରମେଶ୍ୱର ପରମାତ୍ମାଙ୍କ ରୂପରେ। ତେଣୁ ଯୋଉ 4ଟି ଇଏ ହଉଛନ୍ତି ଏକ, ତେଣୁ 5ଟି କାରଣ। ତେଣୁ ସ୍ଥାନ, ଦ୍ୱିତୀୟଟି ହଉଛି କର୍ତ୍ତା, ତୃତୀୟଟି ହଉଛି ପ୍ରଚେଷ୍ଟା ବା ଚେଷ୍ଟା, ଏବଂ ଚତୁର୍ଥଟି ହଉଛି ଇନ୍ଦ୍ରିୟଗଣ। କେବଳ ଇଏ କଣ? ନା ଭୌତିକ କାରଣ। କିନ୍ତୁ ଏଇ ସବୁ କର୍ମର ଅନ୍ତିମ କାରଣ କିଏ? ନା ପରମ କାରଣ କିଏ? ଯିଏ ହଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ମୂର୍ଖର ଅହଙ୍କାର ଭାବ ରହିଛି। ତେଣୁ ବ୍ୟକ୍ତି କେବଳ ଭୌତିକ କାରଣ ଗୁଡିକୁ ନ ଦେଖି ପରମ କାରଣ ବା ସେହି ପରମାତ୍ମାକୁ ଦେଖିବା ଉଚିତ। କିନ୍ତୁ ଯେଉଁ ଅଜ୍ଞାନୀ ବ୍ୟକ୍ତି ଏହି ପରମ ନିୟନ୍ତ୍ରଣକାରୀଙ୍କୁ ଦେଖି ପାରନ୍ତି ନାହିଁ, ସେ ଅହଙ୍କାର ବଶତଃ କେବଳ ନିଜକୁ ହିଁ ସମସ୍ତ କର୍ମର ଏକମାତ୍ର କର୍ତ୍ତା ବୋଲି ଭାବି ନିଅନ୍ତି। ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏ 3ଟି କର୍ମର ତ୍ରିବିଧ ପ୍ରବର୍ତ୍ତକ କରଣ ଅର୍ଥାତ୍ ଇନ୍ଦ୍ରିୟ, କର୍ମ ଓ କର୍ତ୍ତା ଏ 3ଟି କ୍ରିୟାର ତ୍ରିବିଧ ଆଶ୍ରୟ ଏବଂ କର୍ମ ସଂଗ୍ରହ। ଅର୍ଥାତ୍ ଏହି ଶ୍ଲୋକରେ କଣ ଦିଆଯାଇଛି? ନା କୌଣସି କର୍ମ କରିବା ନିମିତ୍ତ ବ୍ୟକ୍ତିକୁ ପ୍ରେରିତ କରୁଥିବା 3ଟି ପ୍ରେରଣା। ତେବେ କଣ? ନା ପ୍ରଥମଟି ହଉଛି ଜ୍ଞାନ, ଦ୍ୱିତୀୟଟି ହଉଛି ଜ୍ଞେୟ ଏବଂ ତୃତୀୟଟି ହଉଛି କଣ? ଜ୍ଞାତା। ଆମେ ପଢିଥିଲେ ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ, ଜ୍ଞେୟ, ପ୍ରକୃତି, ପୁରୁଷ। ତେଣୁ ସେଇ ଯୋଉ ଜ୍ଞାନ କୌଣସି ବିଷୟରେ ଧାରଣା କରିବା, ଅର୍ଥାତ୍ ଜ୍ଞାନ ଆହରଣ କରିବା। ଜ୍ଞେୟ କଣ ନା ଜ୍ଞାନର ଲକ୍ଷ୍ୟ, ଜ୍ଞାନ ଦ୍ଵାରା ଲାଭ କରାଯାଉଥିବା ବିଷୟ। ଜ୍ଞାତା କଣ ନା ଜ୍ଞାନ ଆହରଣ କରୁଥିବା ବ୍ୟକ୍ତିର ଜ୍ଞାତା। ଅର୍ଥାତ୍ ମଣିଷ ଯେଉଁ ସବୁ କର୍ମ କରେ ତାହା ବାସ୍ତବରେ କରିବା ପୂର୍ବରୁ ତିନୋଟି ଉପାଦାନରୁ ପ୍ରଥମେ ପ୍ରେରଣା ଲାଭ କରିଥାଏ। କର୍ମ ବାସ୍ତବ ରୂପ ଗ୍ରହଣ କରିବା ପୂର୍ବରୁ ତାହା ପ୍ରଥମେ ଚିନ୍ତା ଆକାରରେ ଏକ ଭାବ ରୂପରେ ବ୍ୟକ୍ତିର ମନରେ ଆସିଥାଏ। ଯେମିତିକି ଆମେ କୌଣସି ଜିନିଷକୁ ଚିନ୍ତା କରୁଛେ, କୁଆଡେ ବୁଲିଯିବା, ତେବେ ପ୍ରଥମେ ଆମେ କଣ କରୁଛେ? ପ୍ଲାନ କରୁଛେ ଯେ ଆମେ କୋଉଠିକି ଯିବା ଏବଂ କଣ କରିବା। ତେବେ ଯୋଉ ଇଚ୍ଛା ପ୍ରକାଶ ଆସିଲା, ଯେଉଁ ପ୍ରେରଣା ଆମକୁ ମିଳିଲା, ଯେଉଁ କର୍ମ କରିବା ପାଇଁ ଆମକୁ କିଛି ଜ୍ଞାନ ପ୍ରଦାନ ଆମକୁ ଆସିଲା, ତେବେ ସେହି କର୍ମ ବାସ୍ତବ ରୂପ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ଆମର କଣ ଆସେ ନା ଚିନ୍ତା ଆକାରରେ ପ୍ରବେଶ କରେ ଏବଂ ଏକ ଭାବ ରୂପରେ ଦେଖାଦିଏ। ତାପରେ ସେଟା ମନ ଭିତରେ ପ୍ରବେଶ କରେ। କିପରି କର୍ମ କରିବ, କଣ ହେବ, ଏଇପରି କଣ କରେ ନା ସୂକ୍ଷ୍ମ ମାନସିକ ରୂପରେ ପ୍ରଥମେ ଦେଖାଦିଏ। କୋଉଠି ନା ମନରେ। ଏହି ବ୍ୟକ୍ତିକୁ କର୍ମ କରିବା ପାଇଁ ତାପରେ କଣ କରେ ନା ଉତ୍ସାହିତ କରିବ, ଯାହାକୁ ପ୍ରେରଣା କୁହାଯାଏ। ବାସ୍ତବରେ କର୍ମ କରିବା ପାଇଁ ଯେଉଁ ଶ୍ରଦ୍ଧା ବିଶ୍ୱାସ ଦରକାର ତାହା ହିଁ ହେଉଛି ଜ୍ଞାନ, ଏବଂ ସେହି ଜ୍ଞାନ ବଳରେ ବ୍ୟକ୍ତି ଠାରେ ଠିକ ପ୍ରେରଣା ମିଳିଥାଏ। ଅର୍ଥାତ୍ ପ୍ରେରଣା ଲାଭ କରିବା ପରେ କର୍ମ ସମ୍ପାଦନ ନିମିତ୍ତ ଇନ୍ଦ୍ରିୟ ଗଣ ଅର୍ଥାତ୍ କରଣ, କର୍ମ ଏବଂ କର୍ତ୍ତା, ଏହି ତିନୋଟି ଆଧାର, ଅର୍ଥାତ୍ ସେଠି କଣ ହୁଏ ନା ଆଶ୍ରୟ ହୁଏ ବା କର୍ମ ସଂଗ୍ରହ ଆବଶ୍ୟକ ହୋଇଥାଏ। ଏଇଟା ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଆମର ଯୋଉ କର୍ମ, ଆମେ ଯେଉଁ ଜନିରେ ଜନ୍ମ ହେଇଛେ, ଆମେ କହୁଛେ କଣ ଏଇ ଗୋଟିଏ ଜନ୍ମ ନେଇଛେ, ମନୁଷ୍ୟ ଜନ୍ମ ନେଇଛେ, ଯାହା ଆମେ କର୍ମ କରିପାରିବା ଏବଂ ଏଇ ଜନ୍ମରେ ଯେତେ ହସ ଖୁସି ମଜାରେ ଆମେ ରହିପାରିବା ଆମ ଜୀବନର ମୃତ୍ୟୁ ସମୟ ପର୍ଯ୍ୟନ୍ତ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଆମର ଜ୍ଞାନ ନାହିଁ, ଜ୍ଞେୟ ନାହିଁ। କଣ ଯେ ଆମର ଏଇ ଜନ୍ମରେ ଯାହା ପାପ ଆଉ ପୁଣ୍ୟ କରିବା, ଯେମିତି ଆମେ ପାପ ଆଉ ପୁଣ୍ୟକୁ ଧରି ଏହି ଜନିକୁ ଲାଭ କରିଥିଲେ, ଜନ୍ମ ଗ୍ରହଣ କରିଥିଲେ, ତେଣୁ ଏହି ଜନ୍ମରେ ଆମେ ଯେଉଁ ଜନ୍ମରେ ଯେଉଁଭଳି ଭାବରେ କର୍ମ କରିବା ସେହି କର୍ମର କର୍ମଫଳ ସ୍ୱରୂପତଃ ଆମେ କଣ କରିବା ନା ତାକୁ ଗ୍ରହଣ କରି ଆମେ ପର ଜନ୍ମରେ ଯେକୌଣସି ଜନିରେ ପଡିଯିବା। ତେଣୁ ଭଗବାନ କଣ କରୁଛନ୍ତି ନା ପ୍ରତ୍ୟେକ ହୃଦୟରେ ରହିଛନ୍ତି ପରମାତ୍ମା ରୂପରେ। ଆମେ କେଉଁଭଳି ଭାବରେ କର୍ମ କରୁଛେ, କେଉଁଭଳି ଭାବରେ ଆମର ଗୁଣ ରହିଛି, ତେଣୁ ଏଇ ସବୁ ଯୋଉ ଗୁଣ ଆଉ କର୍ମ ଅନୁସାରେ ଆମକୁ କଣ ମିଳେ ନା ପର ଜନ୍ମର ଜନି ପ୍ରାପ୍ତ କରିଥାଏ। ତେଣୁ ଆମକୁ କଣ କରିବାକୁ ପଡିବ? ଶାସ୍ତ୍ର ନିର୍ଦ୍ଦେଶକୁ ମାନିବାକୁ ପଡିବ। ଭଗବାନ ଯାହା ଗୀତା, ଭାଗବତ, ମହାଭାରତ, ରାମାୟଣରେ ଯାହା ବର୍ଣ୍ଣନା କଲେ, ଯାହା ଆମକୁ ଜନସାଧାରଣଙ୍କର ସମାଜର କଲ୍ୟାଣ ନିମିତ୍ତ ଯାହା ଉପଦେଶ ପ୍ରଦାନ କଲେ, ମହାଜନ ମାନେ ଯେଉଁ ପନ୍ଥା ଅବଲମ୍ବନ କଲେ, ସେହି ମାର୍ଗକୁ ଆମକୁ ଅବଲମ୍ବନ କରିବାକୁ ପଡିବ। ଯେଉଁଭଳି ଭାବରେ ଭଗବତ ଗୀତା ହଉ, ମହାଭାରତ ହଉ, ରାମାୟଣ ହଉ, ଆମେ ତାକୁ କଣ କରିବା? ପଠନ, ଚିନ୍ତନ, ମନନ ଏବଂ ଗୁରୁଙ୍କ ଠାରୁ ଶ୍ରବଣ କରିବା, ବିଭିନ୍ନ ପ୍ରକାରର ସତ୍ସଙ୍ଗ କାର୍ଯ୍ୟକ୍ରମ କରିବା, ଯାହା ହଉଛି ବୈଧିତା ମୂଳକ ବିଧି ଏବଂ ବୈଷ୍ଣବ ମାନଙ୍କର ଅର୍ଥାତ୍ ଆଚାର୍ଯ୍ୟ ମାନଙ୍କ ଦ୍ଵାରା ଯେଉଁ ପୁସ୍ତକ, ଯେଉଁ ଆଧ୍ୟାତ୍ମିକ ଶାସ୍ତ୍ର ରଚନା ହେଇଛି ତାକୁ ଆମେ ଗ୍ରହଣ କରିବା, ଅନ୍ୟାନ୍ୟ ମାନଙ୍କ ଠାରୁ ଗ୍ରହଣ କରିବା ନାହିଁ। ଏବଂ ସକାଳୁ ଉଠିବା, ମଙ୍ଗଳ ଆରତୀ ଜଏନ କରିବା, ଗୁରୁ ପ୍ରଣାମ ମନ୍ତ୍ର କରିବା, ତା ସହିତ ଜପ କରିବା, ଧ୍ୟାନ କରିବା, ତପ କରିବା, ତା ସହିତ ବି ମଧ୍ୟ କଣ କରିବା ନା 8ଟା ସମୟରେ ଆମର ଭାଗବତମ କ୍ଲାସ ହଉଛି, ତାକୁ ବି ମଧ୍ୟ ଶ୍ରବଣ କରିବା। ଯେତେବେଳେ ସମୟ ଆମକୁ ମିଳୁଛି ଆମେ କଣ କରିବା? ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ, ଅନ୍ୟମାନଙ୍କୁ ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ ଆଣିବା ପାଇଁ ଆମେ ଯଥାଯଥ ଭାବରେ ପ୍ରଚେଷ୍ଟା କରିବା। ତା ସହିତ ଯେତେବେଳେ ଆମକୁ ସମୟ ମିଳୁଛି ଆମେ ଆବଶ୍ୟକୀୟ ପୁସ୍ତକ କୁ ପାଠ କରିବା। ଯେଉଁଭଳି ଭାବରେ ଚିତ୍ରରେ ଆମେ ଦେଖିପାରୁଥିବା ଶ୍ରୀଲ ପ୍ରଭୁପାଦ ତାଙ୍କର ଜୀବନର ମାନେ ସକାଳୁ ଉଠିଲା ଠାରୁ ଆରମ୍ଭ କରିକି ରାତି 2ଟା ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ସେ କଣ କରୁଥିଲେ? କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ମଗ୍ନ ଥିଲେ। ତେଣୁ ତାଙ୍କ ଭଳି ଆମେ ତ ହେଇପାରିବା ନାହିଁ, ତଥାପି ଆମେ ଚେଷ୍ଟା କରିବା କେଉଁଭଳି ଭାବରେ ଆମେ ସେଇ ଭଗବାନଙ୍କର କୃପାର ଯୋଉ ଛିଟା ଆମକୁ ଟିକେ ମିଳିଯିବ ଏବଂ ସେହି କୃପାର ଛିଟା ଦ୍ଵାରା ଆମେ ହଉଛି ଅନ୍ୟମାନଙ୍କୁ ବୈଷ୍ଣବ କରାଇବାର ପ୍ରୟାସ କରିବା। ଆମେ ନିଜେ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ପ୍ରଚେଷ୍ଟାବାନ ହେବା। ତାପରେ ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ର ବିହିତ ଜ୍ଞାନ, ବିଜ୍ଞାନ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସୀ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ। ତେବେ ଏଠି ଆସିଗଲା କଣ? ଶ୍ଲୋକ 41ରେ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି? ବ୍ରାହ୍ମଣ ମାନଙ୍କର କିଭଳି ଭାବରେ ତାଙ୍କର ଲକ୍ଷ୍ୟ, ଅର୍ଥାତ କଣ ନା 9 ପ୍ରକାର। କଣ ନା ସମ ମନ ସଂଯମ, ଦମ ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳତା, ସ୍ପଷ୍ଟବାଦିତା, ଜ୍ଞାନ ଏବଂ ଶାସ୍ତ୍ର ବିହିତ ଜ୍ଞାନ ଏବଂ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ତାପରେ ଈଶ୍ୱର ବିଶ୍ୱାସୀ। ଏଇଭଳି ଭାବରେ ତାଙ୍କର କଣ ଦେଖା ଦିଏ? ନବଧା ଲକ୍ଷଣ ଦେଖାଯାଏ। ଆମେ ଦେଖିଛେ ଯେ ଭଗବାନ କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ। ତେବେ ଯୋଉ ବର୍ଣ୍ଣ ହେଇଛି, ଯୋଉ ଆଶ୍ରମ ହେଇଛି, ସବୁ କଣ ନା ଗୁଣ ଆଉ କର୍ମର ଆଧାରରେ। ତେଣୁ ଆମେ ଏଇ ଯୋଉ ବ୍ରାହ୍ମଣ ହେଇଛେ, ଯୋଉ କ୍ଷତ୍ରିୟ ହେଇଛେ, ଯୋଉ ବୈଶ୍ୟ ହେଇଛେ, ଯୋଉ ଶୂଦ୍ର ହେଇଛେ, ଏ ତ ହଉଛି ସେଇ ପରମ ପୁରୁଷ ଭଗବାନଙ୍କ ଠାରୁ ଆମେ ତ ସମସ୍ତେ ଜନ୍ମ। ଆମେ ତ ସମସ୍ତେ ସେହି ଆଦି ପୁରୁଷଙ୍କ ଠାରୁ ବ୍ରହ୍ମା ଆସିଲେ ଏବଂ ବ୍ରହ୍ମାଙ୍କର ଅଙ୍ଗ ଠାରୁ ବି ମଧ୍ୟ ଆମେ ଆସିପାରିଲେ, ବା ଆମେ ଯଦି ଭାଗବତମର ଦେଖିବା ବିରାଟ ପୁରୁଷଙ୍କ ଠାରୁ ଆମେ ସମସ୍ତେ ଆସିଲେ। ତେଣୁ କେଉଁଭଳି ଯେଉଁଭଳି ଭାବରେ ଆମେ ଆସିଲେ, ଆମର ଗୁଣ ଆଉ କର୍ମ ଅନୁସାରେ ଆମେ କଣ ହେଲେ ନା ପରବର୍ତ୍ତୀ ସମୟରେ ଯୋଉ ଜାତି ଭିତ୍ତିକ ପ୍ରଥା ରହିଛି ତାହା କଣ ହେଲା ନା ଏଇ ଲକ୍ଷଣରୁ ସେମାନେ କଣ ହୁଅନ୍ତି ନା କିଏ ବ୍ରାହ୍ମଣ ହୁଅନ୍ତି, କିଏ କ୍ଷତ୍ରିୟ ହୁଅନ୍ତି, କିଏ ବୈଶ୍ୟ ହୁଅନ୍ତି ଏବଂ କିଏ ଶୂଦ୍ର ହୁଅନ୍ତି। ତେବେ ବ୍ରାହ୍ମଣଙ୍କର ତ ଲକ୍ଷଣ ଜାଣିଲେ, ବର୍ତ୍ତମାନ ଜାଣିବା କଣ ନା କ୍ଷତ୍ରିୟ ମାନଙ୍କର ଗୁଣ, ତାଙ୍କର କର୍ମ ଏବଂ ତାଙ୍କର ଲକ୍ଷଣ। ପ୍ରଥମେ କଣ ନା ଶୌର୍ଯ୍ୟ ଏବଂ ପରାକ୍ରମ, ତେଜ, ଧୈର୍ଯ୍ୟ, ନିପୁଣତା ଅର୍ଥାତ ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ, ଈଶ୍ୱର ଭାବ ଏବଂ ପାଳନ ପୋଷଣ କରିବେ, ସୁରକ୍ଷା ପ୍ରଦାନ କରିବେ ଏବଂ ପ୍ରଭୃତ ଏବଂ କ୍ଷତ୍ରିୟର ହେଉଛି ଯାହା ସ୍ୱାଭାବିକ ଗୁଣ କର୍ମ। କୃଷି, ଗୋପାଳନ, ବାଣିଜ୍ୟ ବୈଶ୍ୟର ସ୍ୱଭାବଜାତ କର୍ମ ଏବଂ ସେବା ସତ୍କାର କରିବା ପରିଚର୍ଯ୍ୟାତ୍ମକ କାର୍ଯ୍ୟ ଶୂଦ୍ରର ସ୍ୱଭାବଜାତ କାର୍ଯ୍ୟ। ତେବେ କ୍ଷତ୍ରିୟ ମାନଙ୍କର ସ୍ୱଭାବଜାତ ଗୁଣ ଆଉ କର୍ମ, ତେବେ ଆମେ ପ୍ରଥମେ ଦେଖିଲେ କଣ? ଶୌର୍ଯ୍ୟ ଅର୍ଥାତ ବୀର ପଣିଆ ଅର୍ଥାତ ବୀରତ୍ୱ। ତେଜ ଦେଖିଲେ କଣ ନା ଶକ୍ତି ଏବଂ ଧୃତି ଅର୍ଥାତ ଧୈର୍ଯ୍ୟ ଏବଂ ତାପରେ ମଧ୍ୟ କଣ ସୁଚା ସଠିକ ଭାବରେ ଦାୟିତ୍ୱ ବହନ କରିବେ, ରାଜା ରାଜୁତି କରିବେ ଏବଂ ସମଗ୍ର ପ୍ରଜାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ତାହା ବି ମଧ୍ୟ, ଏବଂ ଯୁଦ୍ଧ କ୍ଷେତ୍ରରୁ କିଭଳି ଭାବରେ ଅପଳାୟନ କରିବ, ଈଶ୍ୱର ଭାବ ପ୍ରଭୃତ ରଖିବା, ଇଏ ସବୁ ହଉଛନ୍ତି କାହାର ଲକ୍ଷଣ? କ୍ଷତ୍ରିୟ ମାନଙ୍କର ଲକ୍ଷଣ। ତେବେ ଆମେ ଦେଖିବା ବ୍ରାହ୍ମଣଙ୍କର ଗୁଣକର୍ମ କଣ ଦେଖିଲେ, କ୍ଷତ୍ରିୟ ମାନଙ୍କର ଗୁଣକର୍ମ କଣ ଦେଖିଲେ, ବର୍ତ୍ତମାନ ଆଲୋଚନା କରିବା କଣ ବୈଶ୍ୟଙ୍କର ଏବଂ ଶୂଦ୍ରଙ୍କର। ତେବେ କୃଷି କାର୍ଯ୍ୟ କରିବା, ଗୋ ପାଳନ କରିବା ଅର୍ଥାତ ଗାଈ ଗୋରୁ ମାନଙ୍କର ପାଳନ କରିବା, ବାଣିଜ୍ୟ କରିବା ବୈଶ୍ୟ ମାନଙ୍କର ସ୍ୱଭାବଜାତ କର୍ମ ଏବଂ ଶାରୀରିକ ଶ୍ରମ କରିବା, ପରିଚର୍ଯା କରିବା, ଅନ୍ୟମାନଙ୍କର ସେବା କରିବା, ତାହା ହଉଛି ଶୂଦ୍ର ମାନଙ୍କର ସ୍ୱଭାବଜାତ କର୍ମ। यत प्रभृति भूतानां येन सर्वमिदं ततं स्वकर्मणां तमर्भ्यच्च सिद्धिं विन्दन्ति मानव। ସମସ୍ତ ଜୀବଗଣ ଯାହା ଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଚରାଚର ଜଗତ ପରିବ୍ୟାପ୍ତ ଅଛନ୍ତି, ତାହାଙ୍କୁ ନିଜର କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଅର୍ଥାତ୍ ଯେଉଁ ଭଗବାନଙ୍କ ଠାରୁ ସମସ୍ତ ଜୀବଙ୍କର ଉଦ୍ଭବ ହେଇଛି, ସୃଷ୍ଟି ହୋଇଛି, ଯେଉଁ ପରମେଶ୍ୱର ସମଗ୍ର ସୃଷ୍ଟିରେ ଯିଏ ସର୍ବବ୍ୟାପକ, ଯିଏ ମାନବ ନିଜର ସ୍ୱକର୍ମ ଅର୍ଥାତ୍ ସ୍ୱାଭାବିକ କର୍ତ୍ତବ୍ୟ କର୍ମ କରି ତାଙ୍କୁ ପୂଜା କରି ନିଶ୍ଚିତ ରୂପରେ ସେ କଣ କରିପାରିବେ ନା ସିଦ୍ଧି ପ୍ରାପ୍ତ କରିପାରିବେ। ଅର୍ଥାତ୍ ନିଜର ସ୍ୱାଭାବିକ କର୍ମ ମାଧ୍ୟମରେ ମଣିଷ ନିଜର ସିଦ୍ଧି ଆଉ ପୂର୍ଣ୍ଣତା ଲାଭ କରିପାରିବ ବୋଲି 46 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ପ୍ରତିପାଦନ କରୁଛନ୍ତି। ଅର୍ଥାତ୍ ଏଠି ଆମେ ଆଲୋଚନା କରିବା କଣ ନା ଭଗବାନ ହଉଛନ୍ତି ସମସ୍ତଙ୍କର ମୂଳ କାରଣ। ଦ୍ୱିତୀୟରେ ଆଲୋଚନା କରିବା କର୍ମ ମାଧ୍ୟମରେ ଈଶ୍ୱରଙ୍କୁ ଆମେ କିଭଳି ଭାବରେ ଉପାସନା କରିପାରିବା। ତୃତୀୟକୁ ଆଲୋଚନା କରିବା ଜୀବନର ପୂର୍ଣ୍ଣତା, ଅର୍ଥାତ୍ ଭଗବାନ ହେଉଛନ୍ତି ସମସ୍ତଙ୍କର ମୂଳ କାରଣ। ତେଣୁ ସମସ୍ତ ଜୀବ ପରମେଶ୍ୱରଙ୍କର ଏକ ଅଂଶ ବିଶେଷ। ମମେବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କର୍ଷତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ ଭଗବାନଙ୍କର ଆମେ ହଉଛେ କଣ? ଅଂଶ ବିଶେଷ। ତେଣୁ ଆମେ ଜାଣିଲେ କଣ ନା ସମସ୍ତ ଜୀବ ପରମେଶ୍ୱରଙ୍କର ଅଂଶ ବିଶେଷ। ତେଣୁ ପରମ ପୁରୁଷ ଭଗବାନ ହିଁ ସମସ୍ତ ଜୀବଙ୍କର ମୂଳ କାରଣ। ସେ ନିଜର ବିଭିନ୍ନ ଶକ୍ତି, ଅର୍ଥାତ୍ ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ମାଧ୍ୟମରେ ସେ କଣ ହେଇଛନ୍ତି ନା ସର୍ବତ୍ର ପରିବ୍ୟାପ୍ତ ରହିଛନ୍ତି। ଆମେ ହଉଛେ କଣ? ତଟସ୍ଥ ଶକ୍ତିର ଉଦାହରଣ। ତେଣୁ ବ୍ୟକ୍ତି ଭଗବାନଙ୍କୁ ତାଙ୍କର ଶକ୍ତି ସହିତ ପୂଜା କରିବା ଉଚିତ। ଅର୍ଥାତ୍ ଭଗବାନ ହଉଛନ୍ତି ଶକ୍ତିମାନ ଏବଂ ଭଗବାନଙ୍କର ଶକ୍ତି ହଉଛନ୍ତି ରାଧାରାଣୀ। ତେବେ ଆମର ସେଇଥିପାଇଁ ବୈଷ୍ଣବ ପରମ୍ପରାରେ କଣ ଅଛି ନା ଶକ୍ତି ଏବଂ ଶକ୍ତିମାନଙ୍କୁ ପୂଜା କରାଏ, ଅର୍ଥାତ୍ ଯୁଗଳ, ଅର୍ଥାତ୍ ଯୁଗଳ ମୂର୍ତ୍ତି ଆମେ ପୂଜା କରିଥାଉ। ତେଣୁ ଭଗବାନଙ୍କୁ ଆମେ ତାଙ୍କର ଶକ୍ତି ସହିତ ପୂଜା କରିବା ଉଚିତ। କର୍ମ ମାଧ୍ୟମରେ ଆମେ କଣ କରିବା ନା ଈଶ୍ୱର ଉପାସନା କରିବା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଯେହେତୁ ଅଂଶ ବିଶେଷ, ତେଣୁ ତାଙ୍କର ସେବା କରିବା ହଉଛି ପରମ କର୍ତ୍ତବ୍ୟ। ବ୍ୟକ୍ତି ଏହା ମନେ ରଖିବା ଉଚିତ ଯେ ସମସ୍ତ ଇନ୍ଦ୍ରିୟ ମାନଙ୍କର ପ୍ରଭୁ ଭଗବାନ ଋଷିକେଶ, ଯିଏକି ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଦ୍ଵାରା ହିଁ ସେ ନିଜର ନିର୍ଦ୍ଦିଷ୍ଟ କର୍ମ ଏବଂ ବୃତ୍ତିରେ ନିଯୁକ୍ତ ହୋଇଛନ୍ତି। ଜୀବନର ପୂର୍ଣ୍ଣତା କଣ ନା ଯେଉଁ କର୍ମ ଧନ୍ଦାରେ ବ୍ୟକ୍ତି ନିଯୁକ୍ତ ହୋଇଛନ୍ତି, ସେହି କର୍ମର ଫଳ ସାହାଯ୍ୟରେ ସେ ନିରନ୍ତର ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଉଚିତ। ଯଦି କୌଣସି ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାଶୀଳ ହୋଇ ଏହି ପ୍ରକାରରେ ନିଜର ଦୈନନ୍ଦିନ ଜୀବନ, ନିଜର ଦୈନନ୍ଦିନ କର୍ମକୁ ପରମେଶ୍ୱରଙ୍କର ସେବାରେ ସମର୍ପଣ କରିଦିଏ, ତେବେ ସେ ଭଗବାନଙ୍କର ଅପାର କୃପା ଲାଭ କରିଥାଏ। ଏହି ପ୍ରକାରର ନିଜର ସ୍ୱାଭାବିକ କର୍ମ ଦ୍ଵାରା ଈଶ୍ୱରଙ୍କୁ ପ୍ରାପ୍ତ କରିବାର ମାନବ ଜୀବନର ସର୍ବୋଚ୍ଚ ସିଦ୍ଧି ଏବଂ ପୂର୍ଣ୍ଣତା। ଆମେ ମଧ୍ୟ ଭାଗବତରେ ପଢିଥିଲେ ହରିତୋଷଣ। କାରଣ ଆମେ ଯେକୌଣସି ବର୍ଣ୍ଣାଶ୍ରମ ହଉ, ଯେକୌଣସି ଆଶ୍ରମ ହଉ, ସବୁ ଏଇଟା କରାଯାଇଛି କଣ ନା ଭଗବାନଙ୍କର ଉଦ୍ଦେଶ୍ୟରେ କରାଯାଇଛି। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯିଏ ଯେଉଁ ଧର୍ମ କରୁ, ଯିଏ ଯେଉଁ କର୍ମ କରୁ, ଯିଏ ଯେଉଁ ଆଶ୍ରମରେ ରହୁ, ଯିଏ ଯେଉଁ ବର୍ଣ୍ଣାଶ୍ରମରେ ରହୁ, ସବୁ ହିଁ କଣ ନା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ନିଜର ଯୋଉ ସ୍ୱାଭାବିକ କର୍ମ ରହିଛି, ସେଇ ସ୍ୱାଭାବିକ କର୍ମ ଦ୍ଵାରା ଆମେ କଣ କରିପାରିବା ନା ଈଶ୍ୱରଙ୍କୁ ପ୍ରସନ୍ନ କରାଇ ପାରିବା ଏବଂ ତା ସହିତ ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ଶ୍ରେୟାନಂ ଧର୍ମ ବିଗୁଣಂ ପରଧର୍ମାନୁଷ୍ଠିତାତ୍ ସ୍ୱଭାବ ନିୟତಂ କର୍ମ ପୂର୍ବମପ୍ନେତି କିଲ୍ବିଷମ୍। ନିଜ ବୁଦ୍ଧିରେ ନିୟୋଜିତ ହେବା ଭଲ। ଯଦି ଓ ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ପାପ ପୂର୍ଣ୍ଣ ପ୍ରତିକ୍ରିୟା ଦ୍ଵାରା କଦାପି ପ୍ରଭାବିତ ହୁଏ ନାହିଁ। ତେବେ ଆମେ ପ୍ରଥମେ ଚିତ୍ରକୁ ଯିବା, ତାପରେ ଆମେ ଆଲୋଚନା କରିବା। ଚିତ୍ରରେ କଣ ଦେଖୁଛେ ନା କିଛି ପଶୁ ମାନଙ୍କୁ ଦେଖୁଛେ ଏବଂ ପଶୁ ମାନଙ୍କୁ ଦେଖୁଛେ। ଏଠି କଣ କରାଯିବ ନା ଲେଖା ହେଇଛି first to climb to the tree wins। ତେବେ ଏଠି ଗୋଟେ ଖେଳ ବା ପ୍ରତିଯୋଗିତା ଚାଲିବ। ତେଣୁ ସମସ୍ତଙ୍କୁ ଧାଡିରେ ରଖାଯାଇଛି। କୁହାଯାଉଛି ଯେ କିଏ ପ୍ରଥମେ ଗଛରେ ଚଢି ପାରିବ। ତେବେ ସମସ୍ତେ କଣ କରିବେ? ଗଛ ଚଢିବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କରିବେ, ସଫଳ କିଏ ହବ? ବିରାଟ କାୟ ପ୍ରାଣୀ ହାତୀ ଅଛି, ଏଥିରେ ସଫଳ ହେବ କି? ପେଙ୍ଗୁଇନ ଅଛି ଏବଂ ବିଲୁଆ ବି ଅଛି ଏବଂ ଅନ୍ୟାନ୍ୟ ମାଛ ବି ଅଛି, ଆଉ କଣ ଗୋଟେ ଦେଖାଯାଉନି। ତେବେ ଏଥିରେ ଆମେ ଦେଖିବା ଏଥିରେ କିଏ ଜିତି ପାରିବ। କେବଳ ମାଙ୍କଡ ହିଁ ଗଛ ଭାବ ଗଛକୁ ଭଲ ଭାବରେ ଚଢି ପାରିବ। ଯଦି ସମସ୍ତେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛା କରି ଗଛରେ ଚଢିବାର ଯୋଉ ପ୍ରଚେଷ୍ଟା କରିବେ, ତେବେ ସମସ୍ତେ ସଫଳ ହେବେ କି? ପ୍ରଶ୍ନ। ଯଦି ସଫଳ ହେବେ, ତେବେ ତାହେଲେ ଏହା ହଉଛି ଉକ୍ତିଟି ଠିକ। ଯଦି ସଫଳ ହୁଅନ୍ତି ନାହିଁ, ତେବେ ସେମାନେ କଣ କରିବେ ନା ସମୟର ଉପଯୁକ୍ତ ନ କରି, ଉପଯୋଗ ନ କରି ଅନୁପଯୁକ୍ତ କରୁଛନ୍ତି ଏବଂ ଯାହା ବି ନିଜର ସ୍ୱଧର୍ମ ଯାହା କରିବା କଥା, ଯଦି ସ୍ୱଧର୍ମ ନ କରି ଅନ୍ୟ ଧର୍ମକୁ ଆପଣାଉଛନ୍ତି, ତେବେ ସେମାନେ କଣ ହେବେ ନା ପାପର ଭାଗିଦାରୀ ହେବେ। ତେବେ ଆମେ ଏହି ଶ୍ଲୋକର ଭାବାର୍ଥକୁ ଆଲୋଚନା କରିବା, ଅନୁବାଦକୁ ଭଲସେ ଦେଖିବା। କଣ ନା ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧର୍ମକୁ ଯେତେ ନିର୍ଦ୍ଦୋଷ ଭାବରେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ଅର୍ଥାତ୍ ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧର୍ମ ନିର୍ଦ୍ଦୋଷ ଭାବରେ କରି ନ ପାରିଲେ ସୁଦ୍ଧା ସେଥିରେ ଲାଗି ରହିବା ଉଚିତ, କାରଣ ନିଜ ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ କରୁଥିବା ବ୍ୟକ୍ତି କେବେ ହେଲେ ପାପର ପ୍ରତିକ୍ରିୟା ଦ୍ଵାରା ପ୍ରଭାବିତ ହୁଏ ନାହିଁ ବା ପାପର ଭାଗିଦାରୀ ହୁଏ ନାହିଁ। ଅର୍ଥାତ୍ ଅନ୍ୟର କର୍ମକୁ ଆମେ ଅନୁସରଣ ନ କରିବା। ଦ୍ୱିତୀୟରେ ଆଲୋଚନା କରିବା କର୍ମଗତ ଦୋଷ ଏବଂ ପାପ ମୁକ୍ତି। ତୃତୀୟରେ ଆଲୋଚନା କରିବା ଭଗବତ ସେବାରେ କର୍ମର ପୂର୍ଣ୍ଣତା। ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କର ଧର୍ମ ଏବଂ କର୍ମକୁ କଦାପି ଅନୁସରଣ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସ୍ୱାଭାବିକ ଭାବରେ ଶୂଦ୍ର କର୍ମ ପ୍ରତି ଆସକ୍ତ, ସେ ନିଜକୁ କେବେ ବି ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ କିମ୍ବା ବ୍ରାହ୍ମଣର କର୍ମକୁ ଅନୁକରଣ କରିବା ଉଚିତ ନୁହେଁ। ଯଦି ବି ସିଏ ଜାତିରେ ବ୍ରାହ୍ମଣରେ ଜନ୍ମ ହେଇଛି, ଯଦି ବି ସିଏ ବ୍ରାହ୍ମଣ ଘରେ ଜନ୍ମ ହେଇକି ତାର ଯଦି ବ୍ରାହ୍ମଣର ଲକ୍ଷଣ ବି ଦେଖା ଯାଉନାହିଁ, ତେବେ ସେ ଯେଉଁ କର୍ମରେ ବ୍ୟାପୃତ ହବା ପାଇଁ ଚିନ୍ତା କରୁଛି, ସେହି କର୍ମରେ ବ୍ୟାପୃତ ହବା ଶ୍ରେୟସ୍କର ହବ। କାରଣ କଣ ନା ତାର ଇଚ୍ଛା ହଉଛି ସେ ବୈଶ୍ୟ କର୍ମ କରିବା ପାଇଁ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ତେବେ ସେ ସେଥିରେ ସକ୍ସେସଫୁଲ ହେଇପାରିବ। ଯଦି ସେ ବ୍ରାହ୍ମଣ ହୋଇ ଅନ୍ୟର ପୂଜା ପାଠ, ଯଜ୍ଞ, ତପସ୍ୟା ଇ ଭାବରେ ଲିପ୍ତ ରହିବ, ନା ସେ ଶ୍ଲୋକକୁ ଘୋଷିକି ମନେ ରଖିପାରିବ, ନା ସେ ତାର ଆଚରଣକୁ ଠିକ ଭାବରେ ପରିପାଳନ କରିପାରିବ। ତେବେ ଯିଏ ଯେଉଁ କର୍ମରେ ଆଚରଣ କରୁଛି, ସେହି କର୍ମ ଅନୁସାରେ ସେହି ସ୍ୱଧର୍ମକୁ ନିର୍ଦ୍ଦୋଷ ଭାବରେ ଆଚରଣ କରିବା ହିଁ ହଉଛି ଶ୍ରେୟସ୍କର। ତେବେ କୌଣସି ପ୍ରକାର ଅନ୍ୟର କର୍ମକୁ ଆମେ ଅନୁକରଣ କରିବା ନାହିଁ। ଦ୍ୱିତୀୟରେ କର୍ମଗତ ଦୋଷକୁ ଦେଖିବା ଏବଂ ପାପ ମୁକ୍ତିରୁ କିଭଳି ଭାବରେ ନିବୃତ୍ତ ରହିବା। ତୃତୀୟରେ ଭଗବତ ସେବାରେ କର୍ମର ପୂର୍ଣ୍ଣତା। ଅର୍ଥାତ୍ ଯଦି କୌଣସି କର୍ମ ଭଗବତ ସେବା ଉଦ୍ଦେଶ୍ୟରେ ବା କୃଷ୍ଣ ଚେତନାରେ କରାଯାଏ, ତାହେଲେ ସେହି କର୍ମ କଦାପି ଘୃଣ୍ୟ ହୁଏ ନାହିଁ ବା ଦୋଷଯୁକ୍ତ ହୁଏ ନାହିଁ। ତେଣୁ ବ୍ୟକ୍ତି ନିଜର ପ୍ରକୃତି ଅନୁଯାୟୀ କର୍ମ କରି ସେହି କର୍ମର ଫଳକୁ ପରମେଶ୍ୱରଙ୍କର ସେବାରେ ନିଯୁକ୍ତ କରିବା ହିଁ ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ନିଜର ସ୍ୱାଭାବିକ କର୍ମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ଯଦି ଆମେ ଅର୍ପଣ କରିପାରିବା, ଜୀବ ନିଶ୍ଚିତ ଭାବରେ ଏହି କର୍ମ ବନ୍ଧନରୁ ମୁକ୍ତ ହୋଇ ସର୍ବୋଚ୍ଚ ସିଦ୍ଧି ଲାଭ ପ୍ରାପ୍ତ କରିପାରିବ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ଏଠି ବି ମଧ୍ୟ ଆମେ କଣ ଦେଖିବା? ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ହଉଛନ୍ତି ସ୍ପୃହା ରହିତ, ଯାହାଙ୍କ ପାଖରେ ଜ୍ଞାନର ବିଶ୍ଳେଷଣ ରହିଛି, ଯିଏ ସାଂଖ୍ୟ ଯୋଗର ଅଭ୍ୟାସ ଦ୍ଵାରା ନିଜକୁ ସର୍ବଶ୍ରେଷ୍ଠ ଯୋଗୀ ଭାବରେ, ନିଜକୁ ସର୍ବଶ୍ରେଷ୍ଠ ବ୍ରାହ୍ମଣ ରୂପରେ ପରିଗଣନା କରିପାରିଛନ୍ତି, ପରିଚାଳନା କରିପାରୁଛନ୍ତି, ସେ ନିଶ୍ଚିତ ଭାବରେ କଣ ହେଇପାରିବେ ନା ସିଦ୍ଧିକୁ ପ୍ରାପ୍ତ କରିପାରିବେ। ତେବେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚନ୍ତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମତ ଭକ୍ତି ଲଭତେ ପରାମ। ଅର୍ଥାତ୍ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବଜୀବରେ ସମଦର୍ଶିତା ଲାଭ କରି ମୋର ପରାଭକ୍ତ ହୋଇଯାଆନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ କବି ହସ୍ତିନୀ ଶୁନି ଚୈବ ସପାକେଚ ପଣ୍ଡିତ ସମଦର୍ଶିନ। ଯେଉଁଭଳି ଭାବରେ ଆମେ ସେଠି ମଧ୍ୟ ଆଲୋଚନା କରିଥିଲେ, ଏଠି ବି ମଧ୍ୟ ଭଗବାନ ସେଇଭଳି ଭାବରେ କଣ କହୁଛନ୍ତି? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଂକ୍ଷତି ସର୍ବ ସର୍ବେଷୁ ଭୂତେଷୁ ମତ ଭକ୍ତି ଲଭତେ ପରମ। ଅର୍ଥାତ ଏଇ ଯୋଉ ବ୍ରହ୍ମ, ଅର୍ଥାତ ଯେଉଁ ବ୍ୟକ୍ତି ଏହି ପ୍ରକାରର ଦିବ୍ୟ ସ୍ତରରେ ଅର୍ଥାତ ବ୍ରହ୍ମଭୂତ ଅବସ୍ଥାର ଅବସ୍ଥାନ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ କଣ ହେବେ ନା ପରମ ବ୍ରହ୍ମକୁ ଜାଣିପାରିବେ। ସେ ନିଜର ଅନ୍ତରାତ୍ମାରେ ପୂର୍ଣ୍ଣ ପ୍ରସନ୍ନତା ଲାଭ କରିବେ। ଯେକୌଣସି ପ୍ରକାରରେ ଦୁଃଖ ପ୍ରକାଶ କରେ ନାହିଁ ବା କିଛି ପାଇବାକୁ ଇଚ୍ଛା କରେ ନାହିଁ। ସେ ସମସ୍ତ ଜୀବଙ୍କୁ ସମାନ ଭାବରେ ଦେଖେ। ସେଇ ହଉଛନ୍ତି ବାସ୍ତବିକ ପଣ୍ଡିତ, ସେ ହଉଛନ୍ତି ବାସ୍ତବିକ ଜ୍ଞାନୀ। ତେଣୁ ସେହି ଅବସ୍ଥାରେ ସେ ମୋର କଣ କରିପାରିବେ ନା ଶୁଦ୍ଧ ଭକ୍ତିକୁ ଲାଭ କରିପାରିବେ ଏବଂ ପରାଭକ୍ତିକୁ ମଧ୍ୟ ପ୍ରାପ୍ତ କରିପାରିବେ। କାରଣ ସେ ଜାଣିବେ କଣ ନା ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ କଣ ଅଛନ୍ତି? ଭଗବାନ ନିଜର ବିସ୍ତାର ପୂର୍ବକ ଭାବରେ ନିଜକୁ ପରମାତ୍ମା ଭାବରେ ସର୍ବବ୍ୟାପକ ରୂପରେ ବ୍ରହ୍ମ ଏବଂ ପରମାତ୍ମା ରୂପରେ ରଖିଛନ୍ତି। ତେଣୁ ପ୍ରତ୍ୟେକ ହୃଦୟର ଅନ୍ତରରେ ରହିଛନ୍ତି। ତେଣୁ ଗୁଣୀ ଗୁଣୀ ଜ୍ଞାନୀ ବ୍ୟକ୍ତି ଅର୍ଥାତ ପଣ୍ଡିତ ଯିଏ ସମଦର୍ଶୀ, ସେ କଣ କରିପାରିବ ନା ସମସ୍ତଙ୍କୁ ଭଗବାନଙ୍କର ବୋଲି ଜାଣିପାରିବ, ସେ ଭଗବାନଙ୍କର ଅଂଶ ବୋଲି ଜାଣିପାରିବ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି ଜାଣିପାରିବ। ତେଣୁ ଏଇ ଯୋଉ ବ୍ରହ୍ମଭୂତ ଅବସ୍ଥା, ଯୋଉ ଆନ୍ତରିକ ପ୍ରସନ୍ନତା, ସାଧାରଣତଃ ଜୀବନରେ ବ୍ୟକ୍ତି ସର୍ବଦା ନିଜର ସେଇ ଅପୂରଣୀୟ କାମନା ବିଫଳତା ପାଇଁ ଶୋକରେ ପୂର୍ଣ୍ଣ ଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଅଗ୍ରଗତି କରି ବ୍ରହ୍ମଭୂତ ଦିବ୍ୟ ଅବସ୍ଥା ଲାଭ କରେ, ସେତେବେଳେ ତାର ସମସ୍ତ ଭୌତିକ ଦୋଷ, ମାୟିକ ଶୋକ ଦୂର ହୋଇଯାଏ। ସେ କୌଣସି ଆଉ ସାଂସାରିକ ଲାଭ କ୍ଷତିରେ, ଦୁଃଖ ସୁଖରେ କୌଣସି ପ୍ରକାରର ଦୁଃଖିତ ହୁଏ ନାହିଁ କି ସର୍ବଦା ଆନନ୍ଦିତ ଏବଂ ପ୍ରସନ୍ନ ଆତ୍ମା ରହେ। ସେ ସବୁବେଳେ ପ୍ରସନ୍ନ ମନରେ ରହେ। ତେଣୁ ସେ କଣ ଦେଖାଦିଏ? ତା ପାଖରେ ସମଦୃଷ୍ଟି, ସମହ ସର୍ବେଷୁ ଭୂତେଷୁ, ଅର୍ଥାତ ଏହି ଶୁଦ୍ଧ ସ୍ତରରେ ବ୍ୟକ୍ତି ନିଜର ସେହି ଦିବ୍ୟ ଜ୍ଞାନ ବଳରେ ଜାଣିପାରେ ଯେ ପ୍ରତ୍ୟେକ ଜୀବ ହେଉଛନ୍ତି ସେହି ପରମେଶ୍ୱରଙ୍କର ନିତ୍ୟ ସେବକ, ତାଙ୍କର ଅଂଶ ବିଶେଷ। ତେଣୁ ବ୍ରାହ୍ମଣ ହେଉ, ଚଣ୍ଡାଳ ହେଉ, ଗାଈ ହେଉ, ହାତୀ ହେଉ କିମ୍ବା କୁକୁର ହେଉ ଇତ୍ୟାଦି ସମସ୍ତଙ୍କୁ ସେ ଆଧ୍ୟାତ୍ମିକ ଦୃଷ୍ଟିରେ ସମାନ ଭାବରେ ଦେଖେ ଏବଂ ତା ମନରେ ଭୌତିକ ଉଚ୍ଚ ନୀଚର ଭେଦଭାବ ଦେଖା ଦିଏ ନାହିଁ। ତା ସହିତ ଆମେ ଆଲୋଚନା କରିବା ଶୁଦ୍ଧ ଭକ୍ତି ଏବଂ ପରା ଭକ୍ତିର ଉଦୟ। ମାୟାବାଦୀ, ନିରାକାରବାଦୀ ମାନେ ଏବଂ ବହୁତ ଦାର୍ଶନିକ ମାନେ ବିଚାର କରନ୍ତି ଯେ ବ୍ରହ୍ମରେ ଲୀନ ହୋଇଯିବା ଅର୍ଥାତ ବ୍ରହ୍ମଭୂତ ଅବସ୍ଥା ଲାଭ କରିବା ହିଁ ହଉଛି ଆଧ୍ୟାତ୍ମିକର ଶେଷ ସୀମା। କିନ୍ତୁ ସେହି ମୂର୍ଖ ମାନେ ଜାଣିନାହାନ୍ତି ଯେ ଭଗବାନଙ୍କର ରୂପ ଅଛି ସାକାର ରୂପ। ଭଗବାନ 15 ଅଧ୍ୟାୟରେ ନିଜକୁ ପ୍ରତିପାଦନ କଲେ ପୁରୁଷ ଉତ୍ତମ। ସେ କ୍ଷର ପୁରୁଷ, ସେ ହଉଛନ୍ତି ଅକ୍ଷର ପୁରୁଷଙ୍କ ଠାରୁ ସର୍ବୋତ୍ତମ, ସେ ହଉଛନ୍ତି ପୁରୁଷ ଉତ୍ତମ। ଏବଂ ଯେଉଁ ବ୍ରହ୍ମଣ ଅହମ ପ୍ରତିଷ୍ଠା, ଯୋଉ ଭଗବାନ ଯୋଉ ଉକ୍ତି ପ୍ରଦାନ କଲେ, ତାକୁ ବି ମଧ୍ୟ ସେହି ମାୟାବାଦୀ ମାନେ, ନିରାକାରବାଦୀ ମାନେ, ବିଭିନ୍ନ ପ୍ରକାର ଦାର୍ଶନିକ ମାନେ ମଧ୍ୟ କଣ ମୁକ୍ତି ପ୍ରଦାନ କଲେ ନା ଭଗବାନଙ୍କୁ ପରମ ବ୍ରହ୍ମଙ୍କ ଠାରୁ ନିଚତର ଆଣି ଭଗବାନଙ୍କୁ କେବଳ ବ୍ରହ୍ମ ରୂପରେ ପ୍ରତିପାଦନ କଲେ। ତେଣୁ ଆମେ କଣ କରୁଛେ ନା ପ୍ରଥମେ ଭଗବାନଙ୍କୁ ଜାଣିବାର ଯୋଉ ତିନୋଟି ପ୍ରତୀତି ରହିଛି, ଭଗବାନଙ୍କୁ ଜାଣିବାର ଯୋଉ ତିନି ପ୍ରକାରର ଅବସ୍ଥା ଅଛି, ପ୍ରଥମ ହଉଛି ବ୍ରହ୍ମ, ଦ୍ୱିତୀୟଟି ହଉଛି ପରମାତ୍ମା ଏବଂ ତୃତୀୟଟି ହଉଛି ଭଗବାନଙ୍କର ସେଇ ସାକାର ରୂପ, ମୁରଲୀ ମନୋହର ରୂପ ଭଗବାନ ଶ୍ରୀକୃଷ୍ଣ ବା ଏବଂ ସମସ୍ତ ସାକାର ରୂପ। ତେଣୁ ଏଇ ଯୋଉ ମୂର୍ଖ ମାନେ ଯୋଉ ଚିନ୍ତା କରନ୍ତି ଭଗବାନଙ୍କର ରୂପ ହଉଛି ନିର୍ବିକାର, ଅରୂପ ଏବଂ ସେ ହଉଛନ୍ତି ନିର୍ଗୁଣ, ତେଣୁ ଏହି ମୂର୍ଖ ମାନଙ୍କୁ ଶକ୍ତ ଚାପୁଡ଼ା ପ୍ରଦାନ କରି ଭଗବାନ ନିଜକୁ ପ୍ରତିପାଦନ କଲେ ଯେ ଯେଉଁ ଭକ୍ତ, ଏବଂ 12 ଅଧ୍ୟାୟରେ ମଧ୍ୟ ଭଗବାନ ଅର୍ଜୁନଙ୍କର ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଲେ ଯେ ଯେଉଁମାନେ ସାକାର ର ଭକ୍ତି ଯୋଗରେ ରହିଛନ୍ତି ଏବଂ ଯେଉଁମାନେ ନିରାକାରବାଦୀ ଭକ୍ତି ଯୋଗରେ ରହିଛନ୍ତି ସେମାନଙ୍କ ଠାରୁ ଶ୍ରେୟସ୍କର କିଏ, ସେଥିରେ ବି ମଧ୍ୟ ବ୍ରହ୍ମବାଦୀ ମାନେ ଶଙ୍କର ଭାଷ୍ୟରେ ମଧ୍ୟ ଏଇଭଳି ଭାବରେ କଣ କରାଯାଇଛି, ପ୍ରତିପାଦନ କରାଗଲା ବ୍ରହ୍ମ। ଏଥିରେ ସବୁଟାକୁ ଏଡେଇ ଦେଇଗଲେ ଏବଂ କେବଳ ନା ଯାହାକୁ ଆମେ କରିପାରିବା ତାହା ହଉଛି ସମାନ। କିନ୍ତୁ ଆମେ ଦେଖିଲେ ଭଗବାନ କଣ ପ୍ରତିପାଦନ କଲେ ନା ଯେଉଁମାନେ ସାକାର ଭକ୍ତି ଯୋଗରେ ନିଯୁକ୍ତ ରହିଛନ୍ତି ଏମାନଙ୍କର ଅପେକ୍ଷା ସେମାନେ ହଉଛନ୍ତି ଶ୍ରେୟସ୍କର। ତେଣୁ ଏହି ଶୁଦ୍ଧ ଭକ୍ତି ଏହା ହେଉଛି ପରାଭକ୍ତିର ଅବସ୍ଥା। କିନ୍ତୁ ଶ୍ରୀକୃଷ୍ଣ ଏଠାରେ ସ୍ପଷ୍ଟ କଲେ ଯେ ପ୍ରକୃତ ମୁକ୍ତି ବ୍ରହ୍ମଭୂତ ଅବସ୍ଥା ଲାଭ କଲା ପରେ ହିଁ ବ୍ୟକ୍ତି ଭଗବାନଙ୍କର ସେହି ପରାଭକ୍ତି ଲାଭ କରିବାର ଯୋଗ୍ୟତା ଅର୍ଜନ କରେ। ଜଣେ ଶୁଦ୍ଧ ଭକ୍ତ ନିଜକୁ କେବଳ ସେହି ପରମେଶ୍ୱରଙ୍କର ଦିବ୍ୟ ସେବାରେ ନିଯୁକ୍ତ ରଖେ। ଆମେ ଚିନ୍ତା କରୁଛେ ଭଗବାନଙ୍କର ସେବା କରିବା, ସେମାନେ ଚିନ୍ତା କରୁଛନ୍ତି ଭଗବାନଙ୍କର ସହିତ ଲୀନ ହେଇଯିବା, ଏବଂ ଭଗବାନଙ୍କର ସହିତ ଲୀନ ହେଇକି ସେମାନେ ନିଜକୁ ନାରାୟଣ ଏବଂ ନିଜକୁ ଶିବ ବୋଲି ମନେ କରନ୍ତି। ତେଣୁ ଏହି ସେବା ଆଗରେ ବ୍ରହ୍ମରେ ମିଶିଯିବାର ଯୋଉ ସୁଖ, ସ୍ୱର୍ଗ ସୁଖ ମଧ୍ୟ ତ ଅତ୍ୟନ୍ତ ତୁଚ୍ଛ ମନେ ହୁଏ ଏହି ସେବକ ମାନଙ୍କ ପାଇଁ, ଏହି ଦାସ ମାନଙ୍କ ପାଇଁ ଏବଂ ଏହି ବୈଷ୍ଣବ ମାନଙ୍କ ପାଇଁ। ତେଣୁ ସମସ୍ତ ଭୌତିକ କାମନାରୁ ମୁକ୍ତ ହୋଇ ପ୍ରସନ୍ନ ଚିତ୍ତରେ ଭଗବାନଙ୍କର ସେହି ଶୁଦ୍ଧ ଭକ୍ତିରେ ନିଜକୁ ନିଯୁକ୍ତ କରି ଏହି ବ୍ରହ୍ମଭୂତ ଅବସ୍ଥାର ମୁଖ୍ୟ ଲକ୍ଷଣକୁ ଆମେ ଆବରିବାଟା ହଉଛି ଶ୍ରେୟସ୍କର। ତେବେ ଆମେ ଦେଖିବା ଭଗବାନ କଣ କହିବେ, ଆମେ ଭଗବାନଙ୍କୁ ଜାଣିବା କେମିତି, ଭଗବାନଙ୍କୁ ଚିହ୍ନିବା କେମିତି, ଭଗବାନ ଆମ ଦ୍ଵାରା ପ୍ରସନ୍ନ ହେବେ, ଆମ ଠାରୁ କିଛି ଗ୍ରହଣ କରିବେ ନା କରିବେ ନାହିଁ। ତେଣୁ ଭକ୍ତ୍ୟାମ ଅଭିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାಂ ତତ୍ତ୍ୱତଃ ଜ୍ଞାତ୍ୱା ବିଶଦେ ତଦନନ୍ତରମ। ଜଣେ ଭଗବାନଙ୍କୁ ଜାଣିପାରିବେ କେବଳ କାହା ମାଧ୍ୟମରେ ନା ଭକ୍ତି ଏବଂ ସେବା ଦ୍ଵାରା, ଏବଂ ସର୍ବୋପରି ପ୍ରଭୁଙ୍କର ସେଇ ପୂର୍ଣ୍ଣ ଚେତନାରେ ସେ ତାଙ୍କ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବେ। ଆମର ଏଠି ପ୍ରଶ୍ନ, ବହୁତ ଲୋକମାନଙ୍କର, ବହୁତ ଭକ୍ତ ମାନଙ୍କର ପ୍ରଶ୍ନ ଆସେ ଯେ ଭଗବାନଙ୍କୁ ଆମେ ଦେଖିପାରିବା କି, ଭଗବାନଙ୍କୁ ଆମେ ଜାଣିପାରିବା କି, ଭଗବାନଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା କି? ତେଣୁ ଯେଉଁମାନେ ଏଇ ଯୋଉ ଦ୍ୱନ୍ଦ୍ୱରେ ରହନ୍ତି, ତେଣୁ ସବୁ ଦ୍ୱନ୍ଦ୍ୱକୁ ଖଣ୍ଡନ କରି ଭଗବାନ କଣ କହୁଛନ୍ତି ନା ଭଗବାନଙ୍କୁ ଜାଣିବା ପାଇଁ ଆମକୁ କଣ କରିବା ପାଇଁ ପଡିବ ନା କେବଳ ଭକ୍ତି ଆମେ କରିପାରିବା। ଯୋଉ ଭକ୍ତି ଯୋଗରେ ପରମ ପୁରୁଷ ଭଗବାନଙ୍କର ସ୍ୱରୂପକୁ ଆମେ ଜାଣିପାରିବା। ଯେତେବେଳେ ଏହି ପ୍ରକାରର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ସେହି ଭଗବାନଙ୍କର ରାଜ୍ୟରେ ଅର୍ଥାତ ଭଗବାନଙ୍କର ସେଇ ପରମ ଧାମରେ ପ୍ରବେଶ କରିପାରେ। ଏହା ମାନସିକ ଚିନ୍ତନ ନୁହେଁ, କେବଳ ଭକ୍ତି ଆବଶ୍ୟକ। ଅର୍ଥାତ କଣ ନା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ନିଜର ମାନସିକ ଚିନ୍ତନ ବା ପାଣ୍ଡିତ୍ୟ ଦ୍ଵାରା ଜ୍ଞାନ ମାଧ୍ୟମରେ ଆମେ ଜାଣିପାରିବା ନାହିଁ। କେବଳ ଜାଣିପାରିବା କୋଉ ମାଧ୍ୟମରେ? କେବଳ ଭଗବାନଙ୍କର ଭକ୍ତି ଏବଂ ଭଗବାନଙ୍କୁ ସେବା କରି। ଯଦି ଆମେ ପୂର୍ଣ୍ଣ ଭଗବାନଙ୍କର ଶରଣାଗତି ଏବଂ ଭଗବାନଙ୍କର ପାଦ ଯୁଗଳରେ ନିଜକୁ ସମର୍ପଣ କରିଦେବା, ତାଙ୍କର ଆଶ୍ରିତ ହୋଇଯିବା, ଭଗବାନଙ୍କୁ ଦେଖିପାରିବା, ଭଗବାନଙ୍କୁ ଚିହ୍ନି ପାରିବା, ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆମେ ହେଇପାରିବା, ଯାହା ହଉଛି ଆମର କଣ ନା ଶାଶ୍ୱତ ସେବା। ତେଣୁ ଶୁଦ୍ଧ ଭକ୍ତ ଦିବ୍ୟ ରାଜ୍ୟରେ ପ୍ରବେଶ କରି ସେଠାରେ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ସେବାରତ ରହନ୍ତି। ଯେଉଁଭଳି ଭାବରେ ଆମେ ଦେଖିଥିଲେ ସମୀପ୍ୟ ମୁକ୍ତି, ଭଗବାନଙ୍କର ସମ୍ମୁଖରେ ଯାଇକି ରହିବା, ଭଗବାନଙ୍କର ଦାସତ୍ୱକୁ ଆମେ ଲାଭ କରିପାରିବା ଏବଂ ଭଗବାନଙ୍କର ସେବାରେ ନିୟୋଜିତ ରହିପାରିବା ଏବଂ ସାଲୋକ୍ୟ ଗତି ଏବଂ ସାମୀପ୍ୟ ଗତି। ତେଣୁ ବହୁତ ଯୋଉ ଆମର ମୁକ୍ତି ଅଛି, ଏଇଭଳି ଭାବରେ ମୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରି ଦୁର୍ବାସା ମୁନିଙ୍କର ଯୋଉ ପ୍ରଶ୍ନ ଥିଲା ଭଗବାନ ନାରାୟଣଙ୍କ ଠାରେ, ଯେ ଲୋକମାନେ ଚିନ୍ତା କରନ୍ତି ମୁକ୍ତି ପାଇଁ, କିନ୍ତୁ ଭକ୍ତମାନେ କଣ ଚାହାନ୍ତି ହେ ଭଗବାନ ଆପଣ ମତେ ସ୍ପଷ୍ଟ କରି ବୁଝାନ୍ତୁ। ତେଣୁ ଦୁର୍ବାସା ମୁନିଙ୍କୁ ଯଥାଯଥ ଭାବରେ ଭଗବାନ ନାରାୟଣ କହିଲେ ଯେ ମୋର ଭକ୍ତ ମାନେ କଣ କରନ୍ତି ନା କୌଣସି ପ୍ରକାରର ମୁକ୍ତି ଚାହାନ୍ତି ନାହିଁ, ସେ କଣ ଚାହାନ୍ତି ନା କେବଳ ଭକ୍ତି ଚାହାନ୍ତି। ତେଣୁ ସେଇ ଭକ୍ତି ପ୍ରଦର୍ଶନ କରାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ଭାବକୁ ଆରମ୍ଭ କରି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ କଳି ଯୁଗରେ ଏହି ସଂକୀର୍ତ୍ତନ ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସଂକୀର୍ତ୍ତନ ଆନ୍ଦୋଳନକୁ ସୁଚାରୁ ରୂପରେ ତୁଲାଇବାର ଯୋଉ ପ୍ରୟାସ କଲେ, ସେଥିପାଇଁ କଣ ହେଲା ନା ଆବିର୍ଭାବ ହେଲେ ଶ୍ରୀଲ ପ୍ରଭୁପାଦ। ତେଣୁ ଭଗବାନ କଣ କହୁଛନ୍ତି ଆମେ ଦେଖିବା। ସର୍ବ କର୍ମଣ୍ୟପି ସଦା କୁର୍ବାଣ ମଧ୍ୟତ ଆଶ୍ରୟ ମତ୍ର ସାଦା ଦବାପ୍ନୋତି ଶାଶ୍ୱତମ ପଦମ ଅଭୟମ। ସର୍ବଦା ସକଳ କର୍ମ କରି ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅଭୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେହି ଆଶ୍ରିତ ଶୁଦ୍ଧ ଭକ୍ତ ମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରନ୍ତି, ନିଜର ଶାଶ୍ୱତ ପଦ ଧାମକୁ ଦାନ କରନ୍ତି, ସେଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁଭଳି ଭାବରେ ରୁକ୍ମିଣୀ ମାତା କେବଳ ଅଟକେଇ ଦେଲେ ବୈକୁଣ୍ଠପୁର ସମଗ୍ର ସବୁ କିଛି ଦେଇ ଦେଇଥାନ୍ତେ ଶୁଦ୍ଧ, କାରଣ କଣ ଭଗବାନଙ୍କର ଶୁଦ୍ଧ ଭକ୍ତ। ଭଗବାନ ଚାହାନ୍ତି ମୋର ଶୁଦ୍ଧ ଭକ୍ତ ମୁଁ ସବୁ କିଛି ଦେଇଦେବି, ମୋର ଐଶ୍ୱର୍ଯ୍ୟ ବି ମଧ୍ୟ ଦେଇଦେବି, ଯୋଉ ଶାସ୍ତ୍ରୀ ମୁକ୍ତି। ତେଣୁ ଭଗବାନ ସବୁ କିଛି ପ୍ରଦାନ କରିବା ପାଇଁ ଚେଷ୍ଟିତ ରୁହନ୍ତି କଣ ନା ଭକ୍ତ ମାନଙ୍କୁ। ତେଣୁ ମୋର ଯୋଉମାନେ ଆଶ୍ରିତ ସମସ୍ତ କର୍ମରେ ନିରନ୍ତର ନିଯୁକ୍ତ ଥାନ୍ତି, ତଥାପି ମୋର ସେଇ ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ତଥା ଅବୟ ପଦ ଲାଭ କରେ। ଯେତେବେଳେ ସୁଦାମା ଭଗବାନଙ୍କର ଦ୍ୱାରିକାକୁ ଯାଇଛନ୍ତି, ରାଜସଭାକୁ ଯାଇଛନ୍ତି, ଭଗବାନ ଚିନ୍ତା କରିଛନ୍ତି ମୁଁ ଦେବି, କଣ ଦେବି, କାହାକୁ ଦେବି? ମୋର ଭକ୍ତକୁ ପ୍ରଦାନ କରିବି। ଏବଂ ସବୁ କିଛି ଦବା ପାଇଁ ଚିନ୍ତା ମଧ୍ୟ କରିଥିଲେ। ନିଜର ସର୍ବସ୍ୱ, ନିଜର ବୈକୁଣ୍ଠପୁର, ନିଜର ଐଶ୍ୱର୍ଯ୍ୟ। ତେଣୁ ଭଗବାନଙ୍କର ଯୋଉମାନେ ଆଶ୍ରିତ, ଅର୍ଥାତ ମତ୍ ଅପ୍ୟାବ୍ୟଶ୍ରୟ ଶବ୍ଦର ଅର୍ଥ କଣ ନା ପରମେଶ୍ୱରଙ୍କର ଯିଏ ସମ୍ପୂର୍ଣ୍ଣ ଆଶ୍ରୟରେ ରୁହନ୍ତି, ସୁରକ୍ଷାରେ ରହିବା। ଜଣେ ଶୁଦ୍ଧ ଭକ୍ତ ଭୌତିକ ଜଗତର ଦୋଷରୁ ମୁକ୍ତ ହେବା ପାଇଁ ନିଜ ମନ ଇଚ୍ଛା କର୍ମ ନ କରି ସର୍ବଦା ଭଗବାନଙ୍କର ନିର୍ଦ୍ଦେଶରେ କିମ୍ବା ତାଙ୍କର ପ୍ରତିନିଧି ଅର୍ଥାତ ଗୁରୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଥାଏ। ନିରନ୍ତର ସେବା କଣ? ଏକ ଶୁଦ୍ଧ ଭକ୍ତ ପାଇଁ ସେବା କରିବା ନିମିତ୍ତ କୌଣସି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ନଥାଏ। ସେ ଦିନ ରାତି 24 ଘଣ୍ଟା ସବୁ ସମୟରେ ପୂର୍ଣ୍ଣ ପ୍ରାଣରେ ଭଗବାନଙ୍କର କର୍ମ ଏବଂ ସେବାରେ ନିଯୁକ୍ତ ହୋଇଥାଏ। ତା ସହିତ ସେ କଣ ପ୍ରାପ୍ତ କରେ ନା ଭଗବତ କୃପା ପ୍ରାପ୍ତ କରେ, ଭଗବାନଙ୍କ ଠାରୁ ସୁରକ୍ଷା ପ୍ରାପ୍ତ କରେ। ଯେଉଁ ଭକ୍ତ ଏହି ପ୍ରକାରର କୃଷ୍ଣ ଚେତନାରେ ସର୍ବଦା କର୍ମରତ ଥାଏ, ତା ପ୍ରତି ଭଗବାନ ଅତ୍ୟନ୍ତ କୃପା ପ୍ରଦର୍ଶନ କରନ୍ତି। ଭଗବାନ ସଦୟ ହୁଅନ୍ତି। ଭକ୍ତର ଜୀବନରେ ଯେତେ ପ୍ରକାରର ବାଧାବିଘ୍ନ ସୃଷ୍ଟି ହୁଏ, ପ୍ରତିବନ୍ଧକ ଆସେ, ଦୁଃଖ ଆସେ, ସେ ଭଗବାନ କଣ କରନ୍ତି? ସୁରକ୍ଷା ବଳରେ ନିଶ୍ଚିତ ରୂପେ ସେ କଣ କରନ୍ତି? ସବୁଥିରୁ ରକ୍ଷା କରିଥାନ୍ତି। ଏବଂ ପରିଶେଷରେ ଆମକୁ କଣ ମିଳିବ? ଶାଶ୍ୱତ ଧାମ ପ୍ରାପ୍ତି। ପରିଶେଷରେ ସେଇ ଶୁଦ୍ଧ ଭକ୍ତ ଭଗବାନଙ୍କର ପରମ ଧାମ କୃଷ୍ଣ ଲୋକ ଗୋଲୋକ ବୃନ୍ଦାବନ ସ୍ଥାନକୁ ପ୍ରାପ୍ତ କରନ୍ତି। ସେଠାରେ ପ୍ରବେଶ କରିବାର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ କରନ୍ତି। ଭଗବାନଙ୍କର ଏହି ପରମ ଧାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ସେହି ସ୍ଥାନଟି ସର୍ବଦା ଶାଶ୍ୱତ, ଅବୟ ଏବଂ ସମ୍ପୂର୍ଣ୍ଣ ଜ୍ଞାନମୟ ଅଟେ। ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀକୃଷ୍ଣ ଏଠାରେ କଣ କରିଛନ୍ତି? ପ୍ରତିଶ୍ରୁତି ଦେଲେ। ଭଗବାନ 58 ନମ୍ବରରେ କଣ କହୁଛନ୍ତି? ମଚ୍ଚିତ ସର୍ବ ଦୁର୍ଗାଣି ପ୍ରସାଦ ତରିଷ୍ୟସି ଅଥ ଚେତ୍ୱମ୍ ଅହଙ୍କାରାନ୍ ସ୍ୱସ୍ୟସି ବିନଂସନ୍ତି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାର ହୋଇଯିବ। ଏଥର ଯଦି ଅହଙ୍କାର ବଶତଃ ମୋ ଉପଦେଶ ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହୋଇଯିବ। ତେବେ ଭଗବାନ ଶ୍ରୀକୃଷ୍ଣ କୃଷ୍ଣ ଚେତନାରେ ଅର୍ଥାତ ଭଗବତ ଚେତନାରେ ରହି କର୍ମ କରିବାର ସୁଫଳ ଏବଂ ଅହଙ୍କାର ବଶତଃ ତାଙ୍କ ନିର୍ଦ୍ଦେଶକୁ ଯଦି ଆମେ ନ ଶୁଣିବା ତାର ପରିଣାମ କଣ ହବ ତାହା ଏଠି ପ୍ରତିପାଦନ କରୁଛନ୍ତି। ତେବେ ଏଥିରେ ଆମେ ଆଲୋଚନା କରିବା କଣ? ଭଗବାନଙ୍କର କୃପା ଏବଂ ସୁରକ୍ଷା, ଯାହା ଆମେ ପୂର୍ବଧରେ ଆଲୋଚନା କଲେ। ଏବଂ ଦ୍ୱିତୀୟରେ ଆମେ ଆଲୋଚନା କରିବା କଣ? ଆଭ୍ୟନ୍ତରୀଣ ପ୍ରେରଣା ଏବଂ ଗୁରୁ କୃପା। ତୃତୀୟରେ ଆଲୋଚନା କରିବା କଣ? ଅହଙ୍କାରର ଭୟଙ୍କର ପରିଣାମ। ଦ୍ୱିତୀୟଟାକୁ ଆଲୋଚନା କରିବା, କୌଣସି ସାଧାରଣ ବଦ୍ଧ ଜୀବ ପ୍ରକୃତରେ ଜାଣେ ନାହିଁ କଣ କରିବାକୁ ହେବ, କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାମ କରନ୍ତି ସେ ଅନ୍ତରରୁ ଅନ୍ତରରୁ କଣ କରନ୍ତି ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରେରଣା ପ୍ରାପ୍ତ କରନ୍ତି। ଏହା ସହିତ ସେ ବାହାରେ ଗୁରୁଙ୍କ ମାଧ୍ୟମରେ ମଧ୍ୟ ସଠିକ ନିର୍ଦ୍ଦେଶ ଲାଭ କରେ। ଯଦି ସେ ଏକ ଉପଯୁକ୍ତ ଗୁରୁ ପାଇଛନ୍ତି, ତାଙ୍କ ନିର୍ଦ୍ଦେଶରେ କର୍ମ କରୁଛନ୍ତି, ତାହେଲେ କୃଷ୍ଣ ଚେତନାରେ ରହି ତାର ଜୀବନର ପୂର୍ଣ୍ଣତା ପ୍ରାପ୍ତି ହବା ସୁନିଶ୍ଚିତ ଅଟେ। ଏବଂ ଯଦି ତାହା ଆମେ ନ କରିବା, ଅର୍ଥାତ ଆମ ମନରେ କଣ ପ୍ରବେଶ କରିବ? ଗର୍ବ ଏବଂ ଅହଙ୍କାର। ତେବେ ଗର୍ବ ଆଉ ଅହଙ୍କାର ପ୍ରବେଶ କଲେ କଣ ହବ? ତାର ଫଳାଫଳ, ତାର ଭୟଙ୍କର ପରିଣାମ କଣ ନା ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାର କିମ୍ବା ମୋହବଶତଃ ନିଜକୁ କର୍ତ୍ତା ବୋଲି ଭାବନ୍ତି, ଭଗବାନ କିମ୍ବା ସଦ୍ଗୁରୁଙ୍କର ନିର୍ଦ୍ଦେଶରୁ ଅମାନ୍ୟ କରନ୍ତି, ଜନ୍ମ ମୃତ୍ୟୁ ରୂପକ ମହାସାଗରରେ ନିଜକୁ ହରାଇ ବସନ୍ତି, ଅହଙ୍କାର ବଶତଃ ଭଗବାନଙ୍କର ବାଣୀ ପ୍ରତି କର୍ଣ୍ଣ ପ୍ରତି ନ କରିବା ଦ୍ଵାରା ବ୍ୟକ୍ତିର ଆଧ୍ୟାତ୍ମିକ ଅଧପତନ ହୁଏ, ବିନାଶ ହବାଟା ସୁନିଶ୍ଚିତ, ଜନ୍ମ ମୃତ୍ୟୁ ଚକ୍ରରେ ଫନ୍ଦିରେ ପଶିବାଟା ସୁନିଶ୍ଚିତ। ଈଶ୍ୱରଃ ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ବ୍ରହ୍ମୟନ୍ମ ଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରାଉଥାନ୍ତି। ଅର୍ଥାତ ଏଠାରେ ଆମେ ଆଲୋଚନା କରିବା ଏହି ଶ୍ଲୋକରେ କଣ ନା ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କର ସେଇ ସର୍ବବ୍ୟାପକତା ଏବଂ ସେ କିପରି ଜୀବକୁ ନିୟନ୍ତ୍ରଣ କରୁଛନ୍ତି ସେ ବିଷୟରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅର୍ଥାତ ପରମେଶ୍ୱର ସମସ୍ତଙ୍କ ଜୀବରେ କଣ ରହିଛନ୍ତି? ହୃଦୟରେ ବିଦ୍ୟମାନ ରହିଛନ୍ତି। ଜୀବଗଣ ଭୌତିକ ଶକ୍ତି ଅର୍ଥାତ ମାୟା ନିର୍ମିତ ଗୋଟିଏ ଯନ୍ତ୍ର ଉପରେ ଚଢି ଭ୍ରମଣ କଲା ପରି ସେ ଜୀବଙ୍କୁ କଣ କରୁଛନ୍ତି? ଭ୍ରମଣ କରାଉଛନ୍ତି। ଅର୍ଥାତ ଅନ୍ତର୍ଯାମୀ ପରମାତ୍ମା। ଦ୍ୱିତୀୟରେ ଦେଖିବା ଶରୀର ରୂପକ ଯନ୍ତ୍ର ଏବଂ ମାୟାର ପ୍ରଭାବ। ତୃତୀୟ ଉଦାହରଣ ଦେଖିବା। ଚତୁର୍ଥରେ ଦେଖିବା ସୁନ୍ଦର ଭାବରେ ସମର୍ପଣର ଆବଶ୍ୟକତା କଣ ରହିଛି। ଅର୍ଥାତ ଅନ୍ତର୍ଯାମୀ ପରମାତ୍ମା ବ୍ୟକ୍ତି ବା ଜୀବ ସମ୍ପୂର୍ଣ୍ଣ ଭାବରେ, ବ୍ୟକ୍ତି ବା ଜୀବ ସମ୍ପୂର୍ଣ୍ଣ ସର୍ବଜ୍ଞ ନୁହେଁ। ସର୍ବଜ୍ଞ କିଏ? ନା ଭଗବାନ। ସେ ସବୁ କିଛି ଜାଣିଛନ୍ତି, କିନ୍ତୁ ସେ କଣ ରହିଛନ୍ତି ନା ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ବିରାଜମାନ କରିଛନ୍ତି, ନିରୀକ୍ଷଣ ବି ମଧ୍ୟ କରୁଛନ୍ତି। ଶରୀର ପରିବର୍ତ୍ତନ କଲା ପରେ ଜୀବ ନିଜର ଅତୀତ କର୍ମ ସବୁ ଭୁଲିଯାଏ, କିନ୍ତୁ ପରମାତ୍ମା ନିଜର ଜୀବର ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି ଜାଣନ୍ତି ଏବଂ ତା ହୃଦୟରେ ରହି ତାର ସବୁର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତି। ଯେମିତି ଆମେ ଦେଖିଥିଲେ ଅର୍ଜୁନ ଚତୁର୍ଥାଧ୍ୟାୟରେ ଅର୍ଜୁନକୁ ଭଗବାନ କଣ କହିଲେ? ଅର୍ଜୁନ, ଆମର ଏବଂ ମୋର, ତୁମର ଏବଂ ମୋର ଏମିତି ବହୁତ ବାର ଜନ୍ମ ହେଇଯାଇଛି, ତୁମେ ତାକୁ ମନେ ରଖିନ, ମୁଁ କିନ୍ତୁ ମନେ ରଖିଛି। କାରଣ ତୁମେ ହଉଛ ଜୀବ, ମୁଁ ହଉଛି, ତୁମେ ହଉଛ ଆତ୍ମା, ତୁମେ ହଉଛ ଶରୀର, ମୁଁ ହଉଛି କଣ? ପରମାତ୍ମା, ପରମ ବ୍ରହ୍ମ, ପରମେଶ୍ୱର, ପରମାନନ୍ଦ, ସଚିଦାନନ୍ଦ ସ୍ୱରୂପ, ଅଖିଳ ବ୍ରହ୍ମାଣ୍ଡର ନାୟକ। ତେଣୁ ଏଇ ଯୋଉ ଶରୀର ରୂପକ ଯନ୍ତ୍ର, ଯୋଉ ମାୟାର ପ୍ରଭାବ ରହିଛି, ସେ କଣ ନା ଜୀବ ନିଜେ ସ୍ୱାଧୀନ ଭାବରେ କର୍ମ କରିପାରେ ନାହିଁ। ଜୀବର କାମନା ଏବଂ ଯୋଗ୍ୟତା ଅନୁଯାୟୀ ପରମାତ୍ମାଙ୍କ ନିର୍ଦ୍ଦେଶରେ, ଅର୍ଥାତ ଭୌତିକ ପ୍ରକୃତି ଯାହା ହଉଛି ମାୟା ଶକ୍ତି, ତାହା ପାଇଁ ଏକ ନିର୍ଦ୍ଦିଷ୍ଟ ଶରୀର ତିଆରି କରେ। ଏହି ଶରୀର ହେଉଛି କଣ? ଗୋଟିଏ ଯନ୍ତ୍ର ସଦୃଶ, ଯାହା ଦ୍ଵାରା ଜୀବ ନିଜର କର୍ମ କରିଥାଏ। ଏବଂ ଜୀବ ମଧ୍ୟ ନିଜେ ଶରୀର ତିଆରି ନ କରି କେବଳ ପରମାତ୍ମାଙ୍କର ନିର୍ଦ୍ଦେଶରେ ମାୟା ଦ୍ଵାରା ପ୍ରଦତ୍ତ ଶରୀର ରୂପକ ଯନ୍ତ୍ରରେ ବସେ ଏବଂ ବିଭିନ୍ନ ପ୍ରକାରର କର୍ମରେ ଲିପ୍ତ ରହେ। ସମର୍ପଣର ଆବଶ୍ୟକତା ରହିଛି କଣ ନା ଏଇ ଶ୍ଲୋକ ମାଧ୍ୟମରେ ପ୍ରମାଣିତ କଣ ହୁଏ ନା ଜୀବ କଦାପି ସ୍ୱାଧୀନ ନୁହେଁ। ଆମେ ଭାବୁଛେ ଆମେ ହଉଛୁ ସ୍ୱାଧୀନ, 80 ବର୍ଷ ଆମକୁ ହେଇଗଲା, ସ୍ୱାଧୀନ ଆମକୁ ମିଳିଗଲା, ଆମେ ଯେକୌଣସି କିଛି କର୍ମ କରିପାରିବା, ଆମେ ରାସ୍ତାରେ ଯେକୌଣସି ଜାଗାରେ ଯାଇପାରିବା, ଯେକୌଣସି ଜାଗାକୁ ଯାଇପାରିବା, ଯେକୌଣସି ବାମ ପଟେ ହଉ ଡାହାଣ ପଟେ, କାରଣ ଆମକୁ ସ୍ୱାଧୀନତା ମିଳିଯାଇଛି। ଆମେ ଗାଡିର ଇନ୍ସୁରାନ୍ସ କରିଦେଇଛେ, ଆମେ ଯେକୌଣସି ଭାବରେ ଚଲେଇ ପାରିବା। କିନ୍ତୁ ଗାଡି ଚଲେଇବା, କିନ୍ତୁ ଗାଡି ଚଲେଇଲା ପରେ କଣ ହବ ଅବସ୍ଥା, ସେଇଟା ତ ଆମ ଦ୍ଵାରା ନିୟନ୍ତ୍ରିତ ନୁହେଁ। ସେଟା କାହା ଦ୍ଵାରା ନିୟନ୍ତ୍ରିତ? ଭଗବାନଙ୍କ ଦ୍ଵାରା ନିୟନ୍ତ୍ରିତ। ଆମେ ଯେମିତି କର୍ମ କରିବା ତା ପାଇଁ କର୍ମର ଫଳ କିଏ ପ୍ରଦାନ କରିବେ? ଭଗବାନ। ତୁମେ ନିଜକୁ ଚିନ୍ତା କର ନାହିଁ ଯେ ତୁମେ ହଉଛ ସ୍ୱାଧୀନ ବୋଲି, କାରଣ ସେହି ସ୍ୱାଧୀନ ହିଁ ତମ ପାଇଁ ଗୋଟେ ଅଜ୍ଞାନ ଏବଂ ତୁମେ ସେଇ ବନ୍ଧନ ସୃଷ୍ଟି କରୁଛ ଅର୍ଜୁନ। ତେଣୁ ଏଇ ଶ୍ଲୋକ ମାଧ୍ୟମରେ ଜୀବ କେବେ ବି କଦାପି ସ୍ୱାଧୀନ ହୋଇନଥାଏ, କର୍ମର ଏକମାତ୍ର କର୍ତ୍ତା ନୁହେଁ। ତେଣୁ କେହି ନିଜକୁ ପ୍ରଭୁ ବୋଲି ଭାବିବା ଉଚିତ ନୁହେଁ, ବରଂ ସର୍ବଦା ପରମ ନିୟନ୍ତ୍ରଣକାରୀ ଭଗବାନଙ୍କର ଶରଣାଗତ ହୋଇ ତାଙ୍କ ଆଦେଶରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ର ସାଦାତ ପରମ ଶାନ୍ତି ସ୍ଥାନ ପ୍ରାପ୍ୟସି ଶାଶ୍ୱତମ। ହେ ଭାରତ, ଭରତ ପୁତ୍ର ଅର୍ଜୁନ, ସର୍ବଭାବରେ ତାଙ୍କରି ଶରଣ ନିଅ, ତାଙ୍କର ପ୍ରସାଦରୁ ପରାଶାନ୍ତି ଓ ଶାଶ୍ୱତ ପଦକୁ ପ୍ରାପ୍ତି କର। ତେବେ ଭଗବାନ ଏଠି କଣ କହୁଛନ୍ତି? ଆମ ମାନଙ୍କୁ କହୁଛନ୍ତି ତୁମେ କେବଳି ତାଙ୍କରି ଶରଣ ନିଅ। କାହାର? ଭଗବାନ ଆ ପର ବେଳକୁ କହିବେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ତେଣୁ ତାଙ୍କରି ଶରଣ ନିଅ, ଯାହାଙ୍କର କୃପାରୁ ତୁମକୁ କଣ ମିଳିବ ନା ପରା ଶାନ୍ତି ମିଳିବ। ଯୋଉ ଆମେ ଶାନ୍ତି ଖୋଜୁଛେ ଏ ଭୌତିକ ଜଗତରେ, କାରଣ ଏ ଭୌତିକ ଜଗତ ହଉଛି ଅଶାଶ୍ୱତମ ଆଉ ହଉଛି ଦୁଃଖାଳୟ। କେବଳ ଆମେ ଏଠି ଇନ୍ଦ୍ରିୟ ସୁଖ ଭୋଗ କରିବା ଏବଂ ସେଇ ଇନ୍ଦ୍ରିୟ ସୁଖ ଭୋଗରୁ ଆମକୁ ଦୁଃଖ ମିଳିବ, କୌଣସି ଠାରେ ସୁଖ ମିଳିବ ନାହିଁ, କୌଣସି ଠାରେ ଶାନ୍ତି ମିଳିବ ନାହିଁ। ଆମେ ଯଦି ନିଜର ଶାଶ୍ୱତ ପଦକୁ ପ୍ରାପ୍ତ କରିବା ପାଇଁ ଚିନ୍ତା କରୁଛେ, ଯଦି ଆମେ ଶାନ୍ତି ପ୍ରାପ୍ତ କରିବା ପାଇଁ ଚିନ୍ତା କରୁଛେ, କେବଳ ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଆଲୋଚନା କରିବା, କେବଳ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ନିବିଡ଼ତା ଦେଖାଇବା, ସେଥିପ୍ରତି ଅଗ୍ରସର ହେବା, ତା ପ୍ରତି ମଧ୍ୟ ଲିପ୍ତ ରହିବା, ଭଗବାନଙ୍କର ସେବା କରିବା, ଗୁରୁଙ୍କର ସେବା କରିବା ଏବଂ ସାଧୁ ସଙ୍ଗ କରିବା। ଯଦି ଭଗବାନଙ୍କର ଶରଣ ନେବା, ତେବେ ଏହି ଜ୍ଞାନ ମାଧ୍ୟମରେ ଆମେ ସବୁ ଭଲ ରକମରେ ଜାଣିପାରିବା ଯେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଲେ ହିଁ ଆମକୁ କଣ ମିଳିବ ନା ଶାନ୍ତି ମିଳିବ। ଯେତେବେଳେ ଭଗବାନଙ୍କୁ ଆମେ ଛାଡି ଦଉଛେ, ଆମେ କଣ କରିପାରିବା ନାହିଁ? ଶାନ୍ତିକୁ ପ୍ରାପ୍ତ କରିପାରିବା ନାହିଁ। ଇତି ତେ ଜ୍ଞାନମ୍ ଆଖ୍ୟାତମ୍ ଗୁହ୍ୟତରମ୍ ମୟା ବିମୃଶତ୍ୟ ଦଶେଣ ଦ୍ୟକ୍ଷତେସି ତଥା କୁରୁ। ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଏଥର ତୁମେ ଏହି ଜ୍ଞାନକୁ ଭଲ ରୂପେ ବିଚାର ଆଲୋଚନା କରି, ସମ୍ପୂର୍ଣ୍ଣ ରୂପରେ ଚିନ୍ତନ କରି, ଯେପରି ତୁମର ଇଚ୍ଛା ସେପରି କର। ଅର୍ଥାତ୍ ଏଥିରେ କଣ ଆଲୋଚନା କରାଗଲା? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିସାରିବା ପରେ ତାଙ୍କୁ ନିଜର ସ୍ୱାଧୀନ ବିଚାର କରି ନିଷ୍ପତ୍ତି ନେବାକୁ ଚିନ୍ତା ପ୍ରକାଶ କଲେ। ତେବେ ଭଗବାନ କଣ କହୁଛନ୍ତି ନା, ଭଗବାନ ଏହା ପୂର୍ବରୁ ଅର୍ଜୁନକୁ ବ୍ରହ୍ମଭୂତ ଜ୍ଞାନ ଦେଲେ, ଯେଉଁ ଅବସ୍ଥାରେ ବ୍ୟକ୍ତି ପ୍ରସନ୍ନ ରହେ, ଦୁଃଖ କରେ ନାହିଁ କି ଇଚ୍ଛା କରେ ନାହିଁ, ବ୍ରହ୍ମଭୂତ ପ୍ରସନ୍ନ, ଏବଂ ତାଠାରୁ ମଧ୍ୟ ଅଧିକ ଉଚ୍ଚତର ଅର୍ଥାତ୍ ପରମାତ୍ମାଙ୍କର ଜ୍ଞାନ କଥା କହିଲେ, ଜୀବର ସ୍ୱାଧୀନତା କହିଲେ। ଭଗବାନ ଜୀବର ସ୍ୱାଧୀନତା ଉପରେ ହସ୍ତକ୍ଷେପ କେତେବେଳେ କରନ୍ତି ନାହିଁ, କାରଣ ଆମକୁ ଭଗବାନ କଣ ଦେଲେ? କଣ ସ୍ୱାଧୀନତା ଦେଲେ। ତେଣୁ ସେ ସବୁ କିଛି ବୁଝାଇ ସାରିବା ପରେ ଅର୍ଜୁନକୁ କହିଲେ ସେ ଯେପରି ଚାହୁଁଛନ୍ତି ସେପରି କରିପାରନ୍ତି। ହେ ଅର୍ଜୁନ, ମୁଁ ତୁମକୁ ସମସ୍ତ ପ୍ରକାରର ଗୋପନୀୟ ଜ୍ଞାନ କହିଲି, ତୁମେ ସବୁ ଶୁଣିଲ। ତୁମର ବୁଦ୍ଧି ଅଛି, ବିବେକ ଅଛି, ବିଚାର କର ତୁମେ କଣ କରିବ। ମୁଁ ତୁମକୁ ଅର୍ଥାତ୍ ସମସ୍ତ ଜୀବଙ୍କୁ ମୁଁ ସ୍ୱାଧୀନତା ଦେଇଛି, ସେହି ସ୍ୱାଧୀନତାର ତୁମେ ସଦୁପଯୋଗ କର। କଣ କରିବ ନା ସର୍ବୋତ୍ତମ ଉପଦେଶ ପ୍ରଦାନ କଲେ ପରମ କଲ୍ୟାଣ ପାଇଁ। ତେଣୁ ଅର୍ଜୁନଙ୍କୁ ପ୍ରଦତ୍ତ ସର୍ବୋତ୍ତମ ଉପଦେଶ ହେଲା ହୃଦୟରେ ଥିବା ପରମାତ୍ମାଙ୍କର ଶରଣରେ ଆସିବା, ଉତ୍ତମ ବିଚାର ବୁଦ୍ଧି ଅନୁସରଣ କରି ବ୍ୟକ୍ତି ପରମାତ୍ମାଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବା। ଏହା ଦ୍ୱାରା ସୁନ୍ଦର ଭାବରେ କୃଷ୍ଣ ଚେତନାରେ ସ୍ଥିର ହୋଇପାରିବା। ତାହା ହିଁ ମାନବ ଜୀବନର ଅନ୍ତିମ ସିଦ୍ଧ ଅବସ୍ଥା। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମା ନମସ୍କୁରୁ ମାମେ ବିଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଅର୍ଥାତ୍ ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର, ମୋତେ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ। ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଗୀତାର ସର୍ବଗୁହ୍ୟତମ ଅର୍ଥାତ୍ ସବୁଠାରୁ ଗୋପନୀୟ ଅର୍ଥାତ୍ ଶ୍ରେଷ୍ଠ ଉପଦେଶ ପ୍ରଦାନ କଲେ। ଏଇ ଦୁଇଟି ହଉଛି ଆମର ପାଇଁ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତରେ ସମସ୍ତ ଜୀବଗଣ ଉପନୀତ ହେବାର ଆବଶ୍ୟକତା ରହିଛି। ଭଗବାନ କଣ କହିଲେ ନା ମନ୍ମନା ଭବ ମତ ଭକ୍ତୋ ମଦ୍ୟାଜୀ ମା ନମସ୍କୁରୁ। ଅର୍ଥାତ୍ ସର୍ବଦା ସର୍ବଦା ମତେ ଚିନ୍ତା କର, ମତେ ମୋରି ଶରଣରେ ଆସ, ମୋର ଭକ୍ତ ହୁଅ, ମତେ ପୂଜା କର, ମତେ ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ହଉଛ ମୋର କଣ ପ୍ରିୟ ସଖା। ଏଠି ଯଦି ପ୍ରିୟ ସଖା, ଆମେ ବି ମଧ୍ୟ କଣ ଭଗବାନଙ୍କର ପ୍ରିୟ। ତେଣୁ ଭଗବାନ ସମସ୍ତଙ୍କ ପାଇଁ ହିଁ ଏହି ଉକ୍ତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଇଏ ହଉଛି କଣ ନା ସର୍ବଶ୍ରେଷ୍ଠ ଗୁହ୍ୟତମ ଉପଦେଶ। ଏହା ହେଉଛି ଭଗବତ ଗୀତାର ଅତି ଗୁପ୍ତତମ ଗୋପନୀୟ ଜ୍ଞାନ, ଯେଉଁଥିରେ ଶ୍ରୀକୃଷ୍ଣ ଜଣେ ଅତି ଶୁଦ୍ଧ ଭକ୍ତ ହେବା ପାଇଁ ଅର୍ଜୁନକୁ ନିର୍ଦ୍ଦେଶ ଦେଲେ। ବ୍ୟକ୍ତି ସର୍ବଦା ଭଗବାନଙ୍କୁ ଚିନ୍ତା କରି ତାଙ୍କ ପାଇଁ କାମ କରିବା ଉଚିତ। ନିରନ୍ତର କୃଷ୍ଣ ଚିନ୍ତା ଓ ସେବା ଜୀବନକୁ ଏହିପରି ନିୟନ୍ତ୍ରିତ କରିବା ଉଚିତ, ଯେପରିକି ବ୍ୟକ୍ତି ସର୍ବଦା କୃଷ୍ଣଙ୍କୁ ଚିନ୍ତା କରିବାର ସୁଯୋଗ ପାଇବ। ବ୍ୟକ୍ତିର ଦୈନନ୍ଦିନ କର୍ମ କୃଷ୍ଣଙ୍କ ପାଇଁ ହିଁ କରାଯିବ। ନିଜ ଜୀବନକୁ ଏହିପରି ଭାବରେ ଭଗବାନଙ୍କର ସେବାରେ ଯଦି ନିୟୋଜିତ କରାଯାଏ, ମଣିଷ ଶୁଦ୍ଧ ଭାବରେ କୃଷ୍ଣ ଭାବନାରେ ରହିପାରିବ। ଭଗବାନଙ୍କର ଦୃଢ ପ୍ରତିଶ୍ରୁତି, ସେ ଭଗବାନ ଶ୍ରୀକୃଷ୍ଣ ଦୃଢ ପ୍ରତିଶ୍ରୁତି ଦେଲେ, ଯେଉଁ ବ୍ୟକ୍ତି ନିଜର କର୍ମ, ଅର୍ଥାତ୍ ନିଜର ସମସ୍ତ କର୍ମ ଭଗବାନଙ୍କୁ ସମର୍ପଣ କରି ଏହି ପ୍ରକାର ଶୁଦ୍ଧ ଭକ୍ତି ଅବଲମ୍ବନ କରେ, ସେ ନିଶ୍ଚିତ ଭାବରେ ଶୁଦ୍ଧ ଭକ୍ତ ଭାବରେ ପରିଗଣିତ ହୋଇଯାଏ। ସେ ନିଶ୍ଚିତ ରୂପରେ ମୋ ପାଖକୁ ଆସିବ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଯିବ ଏବଂ ପରମ ଗତି ପ୍ରାପ୍ତ କରିବ। ଭଗବାନଙ୍କର ମୌଳିକ ରୂପର ଧ୍ୟାନ, ଭଗବାନଙ୍କର ଏଇ ମୌଳିକ ରୂପ, ଅର୍ଥାତ୍ ଦୁଇ ଭୁଜ ରୂପଧାରୀ ମୁରଲୀ ମନୋହର ସୁନ୍ଦର ଶ୍ୟାମ ସୁନ୍ଦର ଗୋପାଳ ରୂପ, କୃଷ୍ଣ ରୂପ ହିଁକୁ ମନୋନିବେଶ କରିବା ଉଚିତ। ଏହିପରି ଭଗବାନଙ୍କର ଅନ୍ୟ କୌଣସି ରୂପ ପ୍ରତି ମନୋନିବେଶ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଅର୍ଜୁନଙ୍କ ପରି ଏହି ଉପଦେଶକୁ ଅନୁସରଣ କରନ୍ତି, ସେ କୃଷ୍ଣଙ୍କର ଅତି ପ୍ରିୟ ପାତ୍ର ହୋଇ ଜୀବନର ପୂର୍ଣ୍ଣତାକୁ ଲାଭ କରିପାରନ୍ତି। ଆଉ ଉଦାହରଣ ଦଉନି କିଭଳି ଭାବରେ ପ୍ରିନ୍ସିପାଲ କଥା ଆଉ ଗୋଟେ ଛାତ୍ର ଯିବେ, କାରଣ ଏଠି ଭଗବାନ ନିଜକୁ କଣ ଦଉଛନ୍ତି, ଶ୍ରେଷ୍ଠତର କରିକି କହୁଛନ୍ତି। ଯେ ଆମ ମନରେ ଯୋଉ ଆସିବ ସେଇଟା ହିଁ ହଉଛି ଅଜ୍ଞାନ। ଆମେ ଚିନ୍ତା କରିବାନି କାହିଁକି ଭଗବାନ ଏଠି କହିଲେ ମୋ ପାଖକୁ ଆସେ, କାରଣ ଭଗବାନ ଜାଣିଛନ୍ତି ଆମ ପାଇଁ କଣ ଶ୍ରେୟସ୍କର। ତେଣୁ କିଛି କୁଆଡେ କାଳ ବିଳମ୍ବ ନ କରି ସବୁ କଣ କରିବେ, ପରିତ୍ୟାଗ କରି ଭଗବାନଙ୍କର ଶରଣାଗତି ହେଇଯିବାଟା ହିଁ ଶ୍ରେଷ୍ଠ ବୋଲି ଏଠି ପ୍ରତିପାଦନ କଲେ। ଭଗବାନ ଆହୁରି ମଧ୍ୟ ଗୋଟେ ଗୁହ୍ୟତମ ଜ୍ଞାନ ଦେଲେ, ଆମ ପାଇଁ ସିଦ୍ଧାନ୍ତ ପ୍ରଦାନ କଲେ। କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତମ ସର୍ବେ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି। ତେଣୁ ତୁମେ କେବେ ଶୋଚନା କର ହିଁ। ଅର୍ଥାତ୍ ଏଠି ଆମେ ଆଲୋଚନା କରିବା ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି କେବଳ ମୋରି ଶରଣରେ ଆସ, ମୁଁ ତୁମକୁ କଣ କରିବି ନା ସମସ୍ତ ପ୍ରକାରର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ଗୀତାର ଇଏ ହଉଛି କଣ ସାର କଥା, ଚୂଡ଼ାନ୍ତ ଉପଦେଶ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ପୂର୍ବରୁ କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଇନ୍ଦ୍ରିୟ ଦମନ, ମନ ସଂଯମ ଏବଂ ବର୍ଣ୍ଣାଶ୍ରମ ଧର୍ମ ଆଦି ବିଭିନ୍ନ ପ୍ରକାରର ଜ୍ଞାନ ଓ ଧର୍ମ ବିଷୟରେ ବୁଝାଇଲେ। କିନ୍ତୁ ଶେଷରେ ସବୁ କିଛିର ସାର କଥା ରୂପେ କହିଲେ, ଅର୍ଜୁନକୁ ଯାହା ସବୁ କହିଗଲେ ସେ ସବୁକୁ ତ୍ୟାଗ କରିଦେଇ ବ୍ୟକ୍ତି କେବଳ ଏକମାତ୍ର କୃଷ୍ଣଙ୍କର ଶରଣରେ ଆସିବା ଉଚିତ। ପାପରୁ ମୁକ୍ତି ପାଇଁ ଦୃଢ ପ୍ରତିଶ୍ରୁତି ହବା ଦରକାର। ସାଧାରଣତଃ ଶାସ୍ତ୍ରରେ କୁହାଗଲା ଯେ ସମସ୍ତ ପାପରୁ ମୁକ୍ତ ହେଲା ପରେ ହିଁ ବ୍ୟକ୍ତି ଭଗବାନଙ୍କୁ ପୂଜା କରିପାରିବ କିମ୍ବା ଶରଣାଗତି ହୋଇପାରିବ। କିନ୍ତୁ ଯଦି ଏହି ସନ୍ଦେହ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ କଲେ ଯେ ପାପରୁ ମୁକ୍ତ ହେବା ପାଇଁ ଅଲଗା କୌଣସି କଠିନ ପ୍ରଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଯଦି କେହି ବିଶୁଦ୍ଧ ପ୍ରେମ, ପୂର୍ଣ୍ଣ ବିଶ୍ୱାସ ସହିତ କେବଳ କୃଷ୍ଣଙ୍କର ଶରଣରେ ଆସେ, ତେବେ ଭଗବାନ ଶ୍ରୀକୃଷ୍ଣ ନିଜେ ସେହି ବ୍ୟକ୍ତିଙ୍କୁ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରିଦେବେ ବୋଲି ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେଲେ ଏବଂ ପୂର୍ଣ୍ଣ ନିର୍ଭରଶୀଳତା ଅର୍ଥାତ୍ ନିଃସହାୟ ଭାବ, ଜଣେ ବ୍ୟକ୍ତି ସର୍ବଦା ନିଜକୁ ନିଃସହାୟ ବୋଲି ମନେକରି ନିଜ ଜୀବନର ଉନ୍ନତି ଏବଂ ସୁରକ୍ଷା ପାଇଁ ଏକମାତ୍ର କୃଷ୍ଣଙ୍କୁ ହିଁ ସହାୟ ବୋଲି ଭାବିବା ଉଚିତ। ମୋର ଆଉ କେହି ନାହାନ୍ତି, ମୋର କେବଳ ଭଗବାନ ଶ୍ରୀକୃଷ୍ଣ। ସେ କେବଳ ମତେ ହିଁ କଣ କରିବେ, ସବୁ ବିପଦରୁ ରକ୍ଷା କରିବେ। ସବୁ କିଛି ତାଙ୍କରି ପାଇଁ ଆମେ କଣ କରିବା, ତାଙ୍କର ଚରଣରେ ଆଶ୍ରିତ ହୋଇ କେବଳ ତାଙ୍କୁ ଭଜନ କରିବା, ତାଙ୍କୁ ହିଁ ହାତ ଟେକିଦେବା ତାଙ୍କରି ପାଇଁ। ଯେମିତି ଆମେ ଭଗବାନଙ୍କର ନିକଟତର ହେଲେ ଆମେ କଣ କରୁଛେ, ହାତ ଟେକି ଦଉଛେ। ତେଣୁ ଭଗବାନଙ୍କ ପାଇଁ ଯଦି ଆମେ ହାତ ଟେକିଦେବା, ହେ ପ୍ରଭୁ ତୁମେ ମତେ କଣ କର, ଏ ସବୁ ପାପ କର୍ମରୁ ମୁକ୍ତ କର, ଏଇଟା ବି ଆମକୁ କରିବାର ଆବଶ୍ୟକତା ନାହିଁ। କାରଣ ଭଗବାନ କହିଛନ୍ତି ଆମେ ଯଦି ଭଗବାନଙ୍କର ଚରଣରେ ଆଶ୍ରିତ ହେଇଯାଉଛେ, ସବୁ ଧର୍ମ କର୍ମ ପରିତ୍ୟାଗ କରି ଭଗବାନଙ୍କର ଶରଣରେ ଚାଲି ଯାଉଛେ, ଭଗବାନ ପ୍ରତିଶ୍ରୁତି ଦଉଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି ଯେ ତୁମର ସମସ୍ତ ପାପ କର୍ମର ଫଳର ଯୋଉ ଫଳ ଅଛି, ଅର୍ଥାତ ପାପ କର୍ମ, ସେ ପାପ କର୍ମକୁ ମୁଁ ସମ୍ପୂର୍ଣ୍ଣ ଭାବରେ କଣ କରିଦେବି, ଧୂଳିସାତ କରିଦେବି, ଭସ୍ମ କରିଦେବି। କେବଳ ତୁମେ କଣ କର ନା ମୋରି ଶରଣରେ ଆସ। ତେବେ ପ୍ରକୃତ ଧର୍ମ କଣ ନା ବ୍ୟକ୍ତି ନିଜ ସାମାଜିକ ବର୍ଣ୍ଣ ଅନୁଯାୟୀ ଯେକୌଣସି ଧର୍ମ, ଯେକୌଣସି କର୍ମ ପାଳନ କଲେ ମଧ୍ୟ ଯଦି ତାହା ତାକୁ କୃଷ୍ଣ ଚେତନା ଆଡକୁ ଅଗ୍ରସର କରାଉନାହିଁ, ତେବେ ସେହି ସମସ୍ତ କର୍ମ ସମ୍ପୂର୍ଣ୍ଣ ବୃଥା ବା ତ୍ୟାଜ୍ୟ ଅଟେ। ତେଣୁ ଦୃଢ ନିଶ୍ଚୟ ସହକାରେ ସବୁ ଛାଡି ପୂର୍ଣ୍ଣ କୃଷ୍ଣ ଚେତନାରେ ଭଗବତ ସେବାରେ ନିଯୁକ୍ତ ହୋଇଯିବା ହିଁ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଭଗବାନ କଣ କହିଲେ? ସବୁ ଧର୍ମ ପରିତ୍ୟାଗ କର। ଯଦି ଆମ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ସବୁ ଧର୍ମ କଥା କଣ ଭଗବାନ କହିଲେ, ସେତେବେଳେ ତ କୌଣସି ପ୍ରକାରର ଧର୍ମ ନଥିଲା, ଧର୍ମ ନଥିଲା, ବିନା ଧର୍ମରେ ଭଗବାନ କେତେବେଳେ ଆସିନାହାନ୍ତି ନା ଏ ମାନବ ସମାଜ, ଏ ସାରା ସୃଷ୍ଟି ଚାଲିଛି ସବୁ କୋଉଥିରେ ଗନ୍ଥା ନା କେବଳ ଧର୍ମରେ। ଧର୍ମ ରୂପକ ସୂତାରେ ଆମେ ସମସ୍ତେ ବନ୍ଧା ହଉଛେ। ଏ ସୃଷ୍ଟି ପ୍ରଳୟ ସବୁ କିଛି ଏଇ ଧର୍ମରେ ହିଁ ଚାଲେ, ଏବଂ ପ୍ରଳୟ ବି ହୁଏ ଧର୍ମରେ ଏବଂ ସୃଷ୍ଟି ବି ମଧ୍ୟ ହୁଏ ଧର୍ମରେ। ତେବେ ସବୁ ଧର୍ମ ଛାଡିବା ପାଇଁ କହୁଛନ୍ତି। ଏଠି କୌଣସି ପ୍ରକାର କେବଳ ଗୋଟିଏ ମାତ୍ର ଧର୍ମ, ତାହା ହଉଛି ସନାତନ ଧର୍ମ। ଯୋଉ ଆମର ବର୍ତ୍ତମାନ ଦେଖୁଛେ, କିଏ ବୁଦ୍ଧ ଧର୍ମ, କିଏ ଜୈନ ଧର୍ମ, କିଏ ଜୋରାଷ୍ଟ୍ର ଧର୍ମ, କିଏ ଇସଲାମ ଧର୍ମ, କିଏ ଖ୍ରୀଷ୍ଟିଆନ ଧର୍ମ, ସେତେବେଳେ ଏ କୌଣସି ପ୍ରକାର ଧର୍ମ ନଥିଲା। ତେବେ ଏ ଧର୍ମ କଥା କହୁନାହାନ୍ତି, ଏ ଧର୍ମ ନାହିଁ। ଆମର ଯୋଉ ମାନବିକ ଧର୍ମ, ଆମର ଯୋଉ ପିତାର ଧର୍ମ, ଯୋଉ ଭ୍ରାତାର ଧର୍ମ, ଯୋଉ ଭଗିନୀର ଧର୍ମ, ଯୋଉ ସ୍ତ୍ରୀର ଧର୍ମ, ଯୋଉ ରାଜାର ଧର୍ମ, ଯୋଉ କ୍ଷତ୍ରିୟର ଧର୍ମ, ଯୋଉ ବ୍ରାହ୍ମଣର ଧର୍ମ, ଏଇ ଯୋଉ ସମସ୍ତ ପ୍ରକାରର ଯୋଉ ଧର୍ମ ରହିଛି, ସେ ଧର୍ମ କର୍ମ ସବୁ କିଛି ପରିତ୍ୟାଗ କରି ଭଗବାନଙ୍କର ଶରଣରେ ଆଶ୍ରିତ ହେବା ପାଇଁ ଭଗବାନ ପ୍ରକୃତ ଧର୍ମ କଥା କହିଛନ୍ତି। ଏବଂ ସେହି ସବୁ କିଛି ପରିତ୍ୟାଗ କରି ନିଶ୍ଚିତ ଭାବରେ ଭଗବାନଙ୍କର ଶରଣାଗତ ହିଁ ହବା ଶ୍ରେୟସ୍କର ଏବଂ ସର୍ବଶ୍ରେଷ୍ଠ। ଏବଂ ତାହା ଯଦି ତୁମେ କରିଦିଅ ଅର୍ଜୁନ, ତେବେ ତୁମକୁ ଯୋଉ ତୁମର ଯୋଉ ଦ୍ୱନ୍ଦ୍ୱ ରହିଛି ତାହା କଣ ହେଇଯିବ? ସବୁ ଧୂଳିସାତ ହେଇଯିବ। କୌଣସି ତୁମର ଦ୍ୱନ୍ଦ୍ୱ କରିବାର ଆବଶ୍ୟକତା ନାହିଁ। ତୁମେ ଜାଣ ଯେ ଏଇ ଯୋଉ ହଉଛି ତୁମେ କେବଳ ନିମିତ୍ତ ମାତ୍ର, ଯାହା ସବୁ ଘଟୁଛି ସବୁ ମୋରି ପାଇଁ ଘଟୁଛି। ତେଣୁ ତୁମେ କଣ କର ନା ସବୁ କିଛି ପରିତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଯୋଉ ତୁମେ ଦ୍ୱନ୍ଦ୍ୱ ରଖିଛ ସେ ଦ୍ୱନ୍ଦ୍ୱକୁ ପରିତ୍ୟାଗ କରି ଯୁଦ୍ଧ ହିଁ କର। ତେଣୁ ଇଦಂ ତେ ନ ତପସ୍କାୟ ନ ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟಂ ନ ଚ ମାୟୋଭିଷୂୟତି। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୟକୁ କହିବ ନାହିଁ, ଅଭକ୍ତକୁ କଦାପି କହିବ ନାହିଁ, ଯାହାର ଶ୍ରବଣେ ଅଶ୍ରଦ୍ଧା ତାକୁ କହିବ ନାହିଁ, ଯିଏ ମୋ ଠାରେ ଦୋଷ ଦେଖେ, ଯିଏ ମୋ ଠାରେ ଈର୍ଷା ପରାୟଣ ହୁଏ, ଯିଏ ଅସୂୟା ଭାବ ମୋ ପ୍ରତି ରଖେ, ତାଙ୍କୁ କଦାପି ତୁମେ କହିବ ନାହିଁ। ତେଣୁ ଇଏ ବି ମଧ୍ୟ ଗୋଟେ ଗୁହ୍ୟ ଜ୍ଞାନ, ଯାହାକି ବୈଷ୍ଣବ ଅପରାଧରେ ନବମ ଅପରାଧ ଆସେ। ଅଶ୍ରଦ୍ଧାଳୁ ବ୍ୟକ୍ତିଙ୍କୁ ଭଗବାନଙ୍କ କଥା ଆମେ କହିବା ନାହିଁ। ତେଣୁ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ନିଜ ଜୀବନରେ କୌଣସି ତପସ୍ୟା କରିନାହାନ୍ତି କିମ୍ବା ଧର୍ମନୀତି ଅବଲମ୍ବନ କରନ୍ତି ନା, ଯେଉଁମାନେ ଆସୁରିକ ପ୍ରବୃତ୍ତି, ଯେଉଁମାନେ ଭଗବାନଙ୍କ ପ୍ରତି ଈର୍ଷାନ୍ୱିତ, ଯେଉଁମାନେ ଅସୂୟା ଭାବ, ତେଣୁ ଆମେ ତାଙ୍କୁ କୌଣସି ପ୍ରକାରର ଭଗବାନଙ୍କର କଥା କହିବା ନାହିଁ। କପଟି ଯେଉଁମାନେ, ଯେଉଁମାନେ ଅର୍ଥଲୋଭୀ, ପ୍ରବଚକ, ସମାଜରେ କେତେକ ଅସୁର ସ୍ୱଭାବପୂର୍ଣ୍ଣ କୃଷ୍ଣକୁ ଈର୍ଷା କରନ୍ତି ଭଗବାନଙ୍କୁ। ତେଣୁ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କେବଳ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ବ୍ୟବସାୟ ଭଳି ଭଗବତ ଗୀତା, ଭାଗବତମ ପ୍ରବଚନ ଦିଅନ୍ତି, କିନ୍ତୁ ସେମାନେ ନିଜର କାମନା ଏବଂ ଇନ୍ଦ୍ରିୟ ସୁଖ ଲାଳସା ଯୋଗୁ ଗୀତାର ଯୋଉ ପ୍ରକୃତ ମର୍ମ, ପ୍ରକୃତ ଉଦ୍ଦେଶ୍ୟ, ବେଦର ଯେମିତି ମୂଳ ଉଦ୍ଦେଶ୍ୟ ଅଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା, ଭଗବାନ ଏହାକୁ ମଧ୍ୟ ସୁସ୍ପଷ୍ଟ କଲେ। ଶଙ୍କର ଭାଷ୍ୟରେ ମଧ୍ୟ ବିଭିନ୍ନ ବ୍ରହ୍ମବାଦୀ ମାନେ କଣ କରନ୍ତି, ଭଗବାନ କହୁଛନ୍ତି ଭଗବାନଙ୍କର କୌଣସି ସ୍ଥାନ ନାହିଁ ବେଦରେ, ବେଦରେ କେବଳ ଆମର କର୍ମକ୍ରିୟା କର୍ମକାଣ୍ଡ ଅଛି। ଭଗବାନ ପଦ୍ମ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରି କହିଲେ ଯାହା ବେଦରେ ସ୍ୱୀକୃତ ହୋଇନାହିଁ, ଯାହା ବେଦରେ ଗୁପ୍ତ ଭାବରେ ରହିଛି, ହେ ମହାଦେବ ତୁମେ ମତେ ବର୍ତ୍ତମାନ ଦର୍ଶନ କର। ତେଣୁ ତାହା ବି ମଧ୍ୟ ପଦ୍ମ ପୁରାଣର ଖଣ୍ଡରେ ମଧ୍ୟ ଏହା କହିଛନ୍ତି। ତେଣୁ ଭକ୍ତି ବିନା ଜ୍ଞାନ ଅସମ୍ଭବ। ଯଦି ଆମ ପାଖରେ ଭକ୍ତି ନାହିଁ ତେବେ ଜ୍ଞାନ ମଧ୍ୟ ଆସିବ ନାହିଁ। ତେଣୁ ସେଇଥିପାଇଁ ଭକ୍ତି ଭଗବାନ ପ୍ରଦାନ କଲେ ଏବଂ ତାପରେ ଭକ୍ତି ଯୋଗ ପ୍ରଦାନ କରିବା ପରେ ଜ୍ଞାନ ଯୋଗ ପ୍ରଦାନ କଲେ। ତେଣୁ ଭକ୍ତି ବିନା ଜ୍ଞାନ କଦାପି ଅସମ୍ଭବ। ଯୋଉ ଭୌତିକ ଜ୍ଞାନ ଆସିବ ତାହା କଣ ହବ? ଅଧପତିତ କରିବ। ଯଦି କେହି ବ୍ୟକ୍ତି ବୈଦିକ ଶାସ୍ତ୍ରର ନୀତି ନିୟମ କଡାକଡି ଭାବରେ ପାଳନ କରୁଥାଏ କିନ୍ତୁ ସେ ଭଗବାନଙ୍କର ଭକ୍ତ ହୋଇନଥାଏ, ତେବେ ମଧ୍ୟ ସେ କୃଷ୍ଣଙ୍କୁ ବୁଝିପାରନ୍ତି ନାହିଁ। ଏହିପରି ଯଦି ବାହାରକୁ ଭକ୍ତ ହେବାର ଛଳନା ଅଭିନୟ କରେ କିନ୍ତୁ ପ୍ରକୃତରେ ସେବାରେ ନିଯୁକ୍ତ ନଥାଏ, ସେ ମଧ୍ୟ ଭଗବାନଙ୍କୁ ଜାଣିବାରୁ ବଞ୍ଚିତ ରହେ। ଏହା କଣ ନା ନାସ୍ତିକ ମାନେ ଈର୍ଷାଳୁଙ୍କ ପ୍ରତି ବାରଣ। ଭଗବାନ ଶ୍ରୀକୃଷ୍ଣ ନିଜକୁ ଗୀତାରେ ପରମେଶ୍ୱର ଏବଂ ସର୍ବଶ୍ରେଷ୍ଠ ବୋଲି କହିଥିବାରୁ ଅନେକ ଅହଙ୍କାରୀ ଲୋକ ଅଛନ୍ତି ଯୋଉମାନେ ହିଂସା କରନ୍ତି ଏବଂ ଭଗବାନଙ୍କ ପ୍ରତି ଈର୍ଷା ମନୋଭାବ ପୋଷଣ କରନ୍ତି। ଏଇଭଳି ଭାବରେ ନାସ୍ତିକ ବ୍ୟକ୍ତି ଓ ଶ୍ରଦ୍ଧାଳୁ ବ୍ୟକ୍ତି ମାନଙ୍କୁ, ଯାହାର କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ବିଶ୍ୱାସ ନାହିଁ, ତାଙ୍କୁ ଆମେ ଗୀତା ଜ୍ଞାନ, ଭଗବାନଙ୍କର ଜ୍ଞାନ ସମ୍ବନ୍ଧିତ କଥା କହିବା ଅନୁଚିତ। ୟମ୍ ୟ ଇମಂ ପରମଂ ଗୁହ୍ୟಂ ମଦ୍ଭକ୍ତେଷୁ ଅଭିଶସ୍ୟତି ଭକ୍ତିମୟି ପରାಂ କୃତ୍ୱା ମାମେ ବିଶ୍ୟତି ସଂଶୟ ନ ଚ ତସ୍ମାନୁଷ୍ୟସୁ କସ୍ମିନେ ପ୍ରିୟ କୃତಂ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ଯିଏ ଭକ୍ତ ମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ସେ ଶେଷରେ ସେ ମୋ ପାଖକୁ ଫେରି ଆସିବେ। ଏଇ ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ ଜଣେ ପ୍ରିୟ ମଧ୍ୟ ରହିବେ ନାହିଁ। ତେବେ ଆମେ ଏଥିରେ ଆଲୋଚନା କରିବା କଣ ନା କେବଳ ଭକ୍ତଙ୍କ ମଧ୍ୟରେ ଆଲୋଚନା, ଦ୍ୱିତୀୟରେ ଦେଖିବା ଅପରାଧରୁ ଦୂରେଇ ରହିବା, ତୃତୀୟରେ ଦେଖିବା ଉପଯୁକ୍ତ ଶ୍ରୋତା, ଚତୁର୍ଥରେ ଦେଖିବା ଶୁଦ୍ଧ ଭକ୍ତି ଭଗବତ ଧାମ ପ୍ରାପ୍ତି। ଏବଂ ଶ୍ଲୋକ 69ରେ କଣ ବର୍ଣ୍ଣନା କରାଯାଇଛି ନା ଏହି ପୃଥିବୀରେ ତା ଅପେକ୍ଷା ଅଧିକ ପ୍ରିୟ ସେବକ ମୋର ଆଉ କେହି ନାହାନ୍ତି କିମ୍ବା ଆଉ କେହି ନାହାନ୍ତି। ଅର୍ଥାତ୍ ପ୍ରିୟତମ ସେବକ ଏବଂ ଭଗବାନଙ୍କର ଦୃଢ ଘୋଷଣା। ଭଗବାନଙ୍କର ଦୃଢ ଘୋଷଣା କଣ ଏବଂ ପ୍ରିୟତମ ସେବକ କଣ ନା ଭକ୍ତମାନଙ୍କୁ ଏହି ଜ୍ଞାନ ଦାନ କରନ୍ତି, ସେ ହଉଛନ୍ତି ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ଅତି ପ୍ରିୟ। କେଉଁମାନେ ନା ଯେଉଁ ବ୍ୟକ୍ତି ପ୍ରକୃତ କୃଷ୍ଣ ଚେତନାରେ ଅଛନ୍ତି। ଭଗବାନଙ୍କ ଦୃଢ ଘୋଷଣା କଣ ନା ଭଗବାନ ଏହି ଶ୍ଲୋକରେ ସ୍ପଷ୍ଟ ଭାବରେ ପ୍ରଦାନ କଲେ ଯେ ସମଗ୍ର ପୃଥିବୀର ମନୁଷ୍ୟ ମାନଙ୍କ ମଧ୍ୟରେ ସେହି ପ୍ରଚାରକ ଭକ୍ତଙ୍କ ଠାରୁ ଅଧିକ ପ୍ରିୟ ଆଉ କେହି ନାହାନ୍ତି। ଭବିଷ୍ୟତରେ ମଧ୍ୟ ତାଙ୍କ ଠାରୁ ଅଧିକ ପ୍ରିୟ ଆଉ କେହି ହେବେ ନାହିଁ। ନିଷ୍କାମ ଭାବରେ ଗୀତା ଜ୍ଞାନ ବିତରଣ କରିବା ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବାର ସର୍ବଶ୍ରେଷ୍ଠ। ଭଗବାନ ଆଉ ଗୋଟିଏ ମାର୍ଗ ପ୍ରଦାନ କଲେ। ଶ୍ରୀଲ ପ୍ରଭୁପାଦ ମଧ୍ୟ ଏହି କଥା ପ୍ରଦାନ କଲେ। ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ ଗୁରୁ ହିସାବରେ ନିଜର ଶିଷ୍ୟକୁ ଏହି ବାଣୀ ମଧ୍ୟ ପ୍ରଦାନ କଲେ ଯେ ତୁମେ କଣ କର, ଭଗବାନଙ୍କର ଗୀତା ଜ୍ଞାନ, ଭଗବାନଙ୍କର ବାଣୀ, ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଇଚ୍ଛା, ଭକ୍ତି ଆନ୍ଦୋଳନର ଯୋଉ ଚରମ ସୀମାକୁ ଆପଣ କଣ କରନ୍ତୁ, ସର୍ବତ୍ର ବିଦ୍ୟମାନ କରନ୍ତୁ, ସର୍ବତ୍ର ପ୍ରଚାରିତ କରନ୍ତୁ। ତେଣୁ ସେଥିପାଇଁ ଆମକୁ ମଧ୍ୟ ସେଇଭଳି ଭାବରେ ପ୍ରଭୁପାଦଙ୍କର, ଗୁରୁଙ୍କର, ଭଗବାନଙ୍କର ବାଣୀକୁ ପ୍ରାପ୍ତ କରି ଆମେ ବି ମଧ୍ୟ ବିଭିନ୍ନ ଭୌତିକବାଦୀ ହୁଅନ୍ତୁ, ଅନ୍ୟାନ୍ୟ ଜନସାଧାରଣବାଦୀ ହୁଅନ୍ତୁ, ଆମକୁ ପ୍ରଚେଷ୍ଟା କରିବାର ଅଛି, ଜ୍ଞାନ ବିତରଣ କରିବାର ଅଛି, ଭଗବତ ଗୀତା ପ୍ରଦାନ କରିବାର ଅଛି ଏବଂ ତାଙ୍କ ପାଖରେ ସମସ୍ତ ପ୍ରକାରର ଜ୍ଞାନକୁ ନେଇକି ପହଞ୍ଚେଇବାର ଅଛି। ତେବେ କୃଷ୍ଣ ଚେତନା ଅଗ୍ରଗତି କରିବ। ଶ୍ଲୋକ 70। ଅଧ୍ୟସ୍ୱତେ ଚ ଇମಂ ଧର୍ମ୍ୟ ସମ୍ବାଦ ଅବୟୋ ଜ୍ଞାନ ୟଜ୍ଞେନ ତେନାହଂ ନିଷ୍ଟସ୍ୟାମତି ମେ ମତି। ଏବେ ମୁଁ ଘୋଷଣା କରେ ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅପୟନ କରେ, ସେ ତାଙ୍କ ବୁଦ୍ଧି ଦ୍ଵାରା ମୋତେ ପୂଜା କରନ୍ତି। ତେବେ ଏଠି ଆଲୋଚନା କଣ ହେଇଛି ନା ଯେଉଁ ବ୍ୟକ୍ତି ଅର୍ଥାତ୍ ଭଗବାନଙ୍କର, ଅର୍ଜୁନଙ୍କର ଏହି ପବିତ୍ର ସମ୍ବାଦ ବାର୍ତ୍ତାଳାପକୁ ପାଠ କରନ୍ତି, ସେ ନିଜର ବୁଦ୍ଧି ଯୋଗରେ ଭଗବାନଙ୍କର ପୂଜା କରନ୍ତି। ତେବେ ଭଗବତ ଗୀତା ପାଠ କରିବା ହେଉଛି ଗୋଟିଏ ଯଜ୍ଞ। କୋଉ ଯଜ୍ଞ ନା ଜ୍ଞାନ ଯଜ୍ଞ। ଆମେ କୀର୍ତ୍ତନ କରୁଛେ, ମହାମନ୍ତ୍ର ଉଚ୍ଚାରଣ କରୁଛେ, ତାହା କେଉଁ ଯଜ୍ଞ? ନାମ ଯଜ୍ଞ। ତେବେ ନାମ ଯଜ୍ଞ ଏବଂ ଜ୍ଞାନ ଯୋଗକୁ ଆଧାର କରି କଳି ଯୁଗରେ ଆମେ କଣ କରିପାରିବା? ଗୀତା, ଭାଗବତ ଏବଂ ନାମ ସଂକୀର୍ତ୍ତନ, ଏହା ମାଧ୍ୟମରେ ମଧ୍ୟ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବା। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ଏହି ପବିତ୍ର ଆଲୋଚନାକୁ ପଢନ୍ତି, ଭଗବତ ଗୀତାକୁ ଅଧ୍ୟୟନ କରନ୍ତି, ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ସତ୍ସଙ୍ଗକୁ ଭଲ ଭାବରେ ସ୍ମରଣ କରନ୍ତି, ସେ କେବଳ ଗୋଟିଏ ଗ୍ରନ୍ଥକୁ ପାଠ କରନ୍ତି ନାହିଁ ଏବଂ ନିଜର ଜ୍ଞାନ ବୁଦ୍ଧି ମାଧ୍ୟମରେ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ସଚିଦାନନ୍ଦ ସ୍ୱରୂପ ଅଖିଳ ବ୍ରହ୍ମାଣ୍ଡ ନାୟକ ସେଇ ଭଗବାନ ଶ୍ରୀକୃଷ୍ଣକୁ ଉପାସନା ପୂଜା କରିଥାନ୍ତି ବୋଲି ଭଗବାନ ନିଜେ ଘୋଷଣା କଲେ। ଶ୍ରଦ୍ଧାବାନନ ଶ୍ରେୟସ୍ୟ ଶୃଣୟାଦପି ୟୋ ନରଃ ସୋଅପି ମୁକ୍ତଃ ଶୁଭାଲୋକାନ ଅପ୍ନ୍ୟୁ ପୁଣ୍ୟ କର୍ମଣାମ। ଯେଉଁମାନେ ଶ୍ରଦ୍ଧାବାନ, ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନକୁ ଶ୍ରବଣ କରନ୍ତି, ସେମାନେ ପୁଣ୍ୟ କର୍ମା ଲୋକଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକକୁ ପ୍ରାପ୍ତ କରନ୍ତି। ଅର୍ଥାତ୍ ଆଉ ଗୋଟିଏ କାଳରେ ନେଇଯିବା, ଦିଟା ଯାକ ବୁଝେଇଦେବି। ନଷ୍ଟ ମୋହମ ସ୍ମୃତି ଲବ୍ଧା ତପ୍ତ ସାଦା ୟନାଚ୍ୟୁତ ସ୍ଥିତ ଅସ୍ମି ଗତ ସନ୍ଦେହ କରିଷ୍ୟ ବଚନମ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ଜାତ ମୋହ ନଷ୍ଟ ହୋଇଯାଇଛି, ସନ୍ଦେହ ମୋଚନ ହୋଇଯାଇଛି। ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ଭଗବାନ କଣ କହିଲେ ନା, ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ସହକାରେ ଈର୍ଷା ଶୂନ୍ୟ ହୋଇ ଭଗବତ ଗୀତାକୁ ଶ୍ରବଣ କରନ୍ତି, ସେ ନିଶ୍ଚିତ ରୂପରେ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇ ପୁଣ୍ୟାତ୍ମା ମାନେ ବାସ କରୁଥିବା ଶୁଭ ଲୋକକୁ, ପୁଣ୍ୟ ଲୋକକୁ ପ୍ରାପ୍ତ କରନ୍ତି। ଅର୍ଥାତ୍ ଏହାର ମହତ୍ଵ କଣ ନା, ଗୀତାର ଶ୍ରେଷ୍ଠତା କେବଳ ପାଳନ କରିବାରେ ନୁହେଁ, ବରଂ ଶ୍ରବଣ କରିବାରେ ମଧ୍ୟ ନିହିତ। ଯଦିଓ ଜଣେ ସାଧାରଣ ବ୍ୟକ୍ତି ଗୀତାର ଗୂଢ ତତ୍ଵକୁ ସମ୍ପୂର୍ଣ୍ଣ ବୁଝିପାରୁ ନାହିଁ କିମ୍ବା ଶୁଦ୍ଧ ଭକ୍ତ ହୋଇନାହିଁ, ତଥାପି ଭଗବାନଙ୍କର ପ୍ରତି କୌଣସି ନିନ୍ଦା ବା ଈର୍ଷା ନ କରି କେବଳ ଶ୍ରଦ୍ଧାର ସହିତ ଗୀତା ପାଠ ଶୁଣିବା ଦ୍ଵାରା ସେ ପାପ ମୁକ୍ତ ହୋଇପାରିବ, ଉଚ୍ଚ ଲୋକକୁ ପ୍ରାପ୍ତ ହୋଇପାରିବ। ଗୀତା ବାଣୀର ପବିତ୍ରତା କେବଳ ନିର୍ମଳ ମନରେ ଭଗବତ ଶ୍ରବଣ କରିବାର ଶକ୍ତିକୁ ପ୍ରତିପାଦନ କରିପାରିବ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏକ ପ୍ରକୃତ ଗୁରୁ ଭାବରେ ସମ୍ପାଦନ କାର୍ଯ୍ୟ କରୁଛନ୍ତି। ଜଣେ ଯୋଗ୍ୟ ଗୁରୁଙ୍କର କର୍ତ୍ତବ୍ୟ କେବଳ ଉପଦେଶ ଜ୍ଞାନ ଦେବାରେ ସୀମିତ ନୁହେଁ, ବରଂ ଶିଷ୍ୟ ସେ ଜ୍ଞାନକୁ ଠିକ ଭାବରେ ବୁଝିପାରିଲା କି ନାହିଁ, ତାର ସନ୍ଦେହ ଅଜ୍ଞାନତା ରୂପକ ଅନ୍ଧକାର ଦୂର ହେଲା କି ନାହିଁ, ତା ପରୀକ୍ଷା କରିବା ମଧ୍ୟ ତାଙ୍କର କାମ। ଯଦି ଅର୍ଜୁନ ବୁଝି ନଥାନ୍ତେ, ତାଙ୍କର ଅଜ୍ଞାନତା ଦୂର ହୋଇନଥାନ୍ତା। ତେବେ ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ତାଙ୍କୁ ଆବଶ୍ୟକୀୟ ମୁତାବକ ସମସ୍ତ ବିଷୟ ବୁଝାଇବାକୁ ପ୍ରସ୍ତୁତ ଥିଲେ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ମିଳେ, ଯାହା ଏକ ପବିତ୍ର ଗୁରୁ ଶିଷ୍ୟ ଓ ସମ୍ପର୍କର ନିବିଡ଼ତା, ଦାୟିତ୍ୱ ବୋଧକୁ ଦର୍ଶାଏ। ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନକୁ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହୋଇଯାଉଛି। ତେବେ ଏଠି ଆମେ ଆଲୋଚନା କରିବା କଣ ନା, ସଞ୍ଜୟ ଏଠି କହୁଛନ୍ତି ଯେ ହେ ରାଜନ, ମୁଁ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ପରମ ପବିତ୍ର ସମ୍ବାଦକୁ ଯେତେ ଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ସେତେ ଆନନ୍ଦ ପୁଲକିତ ହେଉଅଛି ମୋର ଶରୀର। ୟତ୍ର ଯୋଗେଶ୍ୱରମ କୃଷ୍ଣ ୟତ୍ରୋ ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ, ଯେଉଁଠାରେ ଧନୁର୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ବିଜୟ, ଅର୍ଥାତ୍ ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବୋଲି ମୋର ବିଶ୍ୱାସ। ଅର୍ଥାତ୍ ଭଗବାନ ଅର୍ଜୁନ, ଭଗବାନ ଅଛନ୍ତି, ଅର୍ଜୁନ ଅଛନ୍ତି। ସଞ୍ଜୟ କଣ କହୁଛନ୍ତି ନା, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ବିଜୟ ନିଶ୍ଚିତ। ତେଣୁ ଧୃତରାଷ୍ଟ୍ରଙ୍କର ଯୋଉ ଆଶାର ବିନାଶ ଦେଖାଦବ। ଧୃତରାଷ୍ଟ୍ର ଆଶାବାଦୀ ଥିଲେ ଯେ ତାଙ୍କ ପୁତ୍ର ମାନେ ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କ ପରି ବିଶିଷ୍ଟ ଯୋଦ୍ଧା ମାନଙ୍କର ସହାୟତା ଲାଭ କରି ନିଶ୍ଚୟ ବିଜୟ ହାସଲ କରିବେ। କିନ୍ତୁ ସଞ୍ଜୟ ନିଜର ମତକୁ ସ୍ପଷ୍ଟ କରି କହିଲେ, ହେ ମହାରାଜ, ଯେଉଁଠାରେ କୃଷ୍ଣ ଅଛନ୍ତି, ଯେଉଁଠାରେ ଅର୍ଜୁନ ଅଛନ୍ତି, ସେଠାରେ ସମସ୍ତ ସୌଭାଗ୍ୟ ଅଛନ୍ତି, ସେଠାରେ ନିଶ୍ଚିତ ବିଜୟର ସମ୍ଭାବନା ରହିଛି। ଏଇ କଥା ଧୃତରାଷ୍ଟ୍ରଙ୍କର ବିଜୟ ଲାଭ କରିବାର ସମସ୍ତ ଆଶାକୁ ଧୂଳିସାତ କରିଦେଇଥିଲା। ବିଜୟ ଏବଂ ସୌଭାଗ୍ୟର ସୁନିଶ୍ଚିତତା ଏହି ଶ୍ଲୋକରୁ ସୁସ୍ପଷ୍ଟ ପ୍ରମାଣିତ ଯେ ଅର୍ଜୁନଙ୍କର ବିଜୟ ସୁନିଶ୍ଚିତ, କାରଣ ସର୍ବଶକ୍ତିମାନ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ଥିଲେ ଏବଂ ତାଙ୍କୁ ସାରଥୀ ରୂପରେ ଦିଗ୍ଦର୍ଶନ ଦେଉଥିଲେ। ଭଗବାନ ଯେଉଁ ପକ୍ଷରେ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ଅଛି, ବିଜୟ ବି ଅଛି। ଏଥିରେ କଣ ଅଛି ନା ପରମ ନୀତି ଅଛି ଏବଂ ଧର୍ମର ସାର କଥା ମଧ୍ୟ ରହିଛି। ନୈତିକତାର ପରମ ଉପଦେଶ ହଉଛି କଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେବା ଏବଂ ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିବା। ଯିଏ ଏହି ସତ୍ୟକୁ ବୁଝିପାରେ, ସେ ସମଗ୍ର ଧର୍ମ ନୀତିକୁ ବୁଝିପାରେ। ଅର୍ଜୁନ ଭଗବାନଙ୍କର ଆଦେଶ ଅନୁସାରେ କାର୍ଯ୍ୟ କରିବାକୁ ସ୍ଥିର କରିଥିବାରୁ ତାଙ୍କର ସମସ୍ତ କର୍ମ ସର୍ବୋଚ୍ଚ ନୈତିକତାରେ ପରିପୂର୍ଣ୍ଣ ଥିଲା। ଯଦି ଆମେ ଦେଖିବା, ଜୀବନର ପ୍ରକୃତ ସଫଳତା, ବିଜୟ, ବାହୁବଳ କିମ୍ବା ଭୌତିକ ଶକ୍ତି ଉପରେ ନିର୍ଭର କରେ ନାହିଁ, ବରଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରୟ ଏବଂ କୃପା ଉପରେ ନିର୍ଭରଶୀଳ। ଏହା ହିଁ ହେଉଛି ଭଗବତ ଗୀତାର ଅନ୍ତିମ ତଥା ସର୍ବଶ୍ରେଷ୍ଠ ଶିକ୍ଷା। ସମରି ଦେଖିବା। ଯଜ୍ଞ, ଦାନ, ତପସ୍ୟାଦି ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରନି, କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋରି ଶରଣ ନିଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କେବେ ଶୋଚନା କର ନାହିଁ। ଯିଏ ଭକ୍ତ ମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରି ଆସିବେ। ଏଇଭଳି ଭାବରେ ଭଗବାନ ଅର୍ଜୁନଙ୍କର ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଯେଉଁ ଭଳି ଭାବରେ ଆମର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଯୁଦ୍ଧ କରିବାର ରହିଛି, ଆମ ମନରେ ଦ୍ୱନ୍ଦ୍ୱ ରହିଛି, ଆମେ ପ୍ରତ୍ୟେକ ସମୟରେ ଯୁଦ୍ଧରତ, ସେଇ ଯୁଦ୍ଧକୁ କିଭଳି ଭାବରେ କରିବା ଏବଂ ସମଗ୍ର ଏ ଭୌତିକ ସଂସାରରୁ କିଭଳି ଭାବରେ ମୁକ୍ତ ରହିବା, ଆମେ ନିଜକୁ କିଭଳି ଭାବରେ ଶରୀର ଠାରୁ ଦୂରେଇ ଆତ୍ମା ବୋଲି ବିବେଚିତ ହେବା ଏବଂ ଭଗବାନଙ୍କୁ କ୍ଷର ଅକ୍ଷର ବ୍ରହ୍ମ ଠାରୁ ପ୍ରତିପାଦନ ନ କରି ତାଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିବା। ଅକ୍ଷର ବ୍ରହ୍ମ ଠାରୁ ମଧ୍ୟ ଭଗବାନ ହଉଛନ୍ତି ପୁରୁଷୋତ୍ତମ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ନିଜର ଆଶ୍ରିତ ହବା, ଶରଣଗତି ନବା, ପୂର୍ଣ୍ଣ ସମର୍ପଣ କରିଦେଲେ ଏହା ହେଉଛି ଆମ ଜୀବନର ନିଶ୍ଚିତ ଭାବରେ ସୁଫଳ, ମଙ୍ଗଳ ଏବଂ ତା ସହିତ ମଧ୍ୟ ଆମ ଜୀବନର ସାଫଲ୍ୟ ମଣ୍ଡିତ। ଏଇଭଳି ଭାବରେ ଅଷ୍ଟାଦଶ ଅଧ୍ୟାୟ 18 ଦିନରେ ଆପଣ ମାନଙ୍କୁ କିଛି କିଛି ଶ୍ଲୋକ ମାଧ୍ୟମରେ ଆମେ ପ୍ରଦାନ କଲୁ ଏବଂ ଲେଭେଲ 2 ରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କଣ କରିବା? ପ୍ରତ୍ୟେକ ଶ୍ଲୋକକୁ ଅନୁଶୀଳନ କରିବା, ପଠନ କରିବା, ଚିନ୍ତନ କରିବା। ଏବଂ ଯଦି ଏହି ବହୁତ ସମୟ ଆଜି ହେଇଗଲା, ସେଟା ବାହାର ବି ହେଇଗଲାଣି। ଯଦି କାହାର ମନରେ କିଛି ପ୍ରଶ୍ନ ରହିଛି, ତେବେ ଆମେ ନେଇପାରିବା। ଆଉ ଦେଖିବା, ମାତାଜୀଙ୍କୁ କହିବା, ମାତାଜୀ କଣ କହିବେ, ତାଙ୍କର କିଛି ଅଛି। ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ ମୁଁ କହିଲି ସମସ୍ତଙ୍କୁ। ମାତାଜୀ, କାଲି ଆଉ ଆମେ କ୍ଲାସ କରିବା କି ଭାଗ ଗୀତା ମାହାତ୍ମ୍ୟ? ହଁ, ଗୀତା ଗୀତା ମାହାତ୍ମ୍ୟ ମାହାତ୍ମ୍ୟ କରିବା ଉଚିତ। ଆଜ୍ଞା, ପ୍ରଭୁ। କାଲି ତେବେ ଆମେ ଅଧଘଣ୍ଟା ପାଇଁ କରିବା। ଆଜ୍ଞା, କାଲି 3:30 ରୁ 4 ଓ କ୍ଲକ୍ ଫୋର ଭିତରେ ଓ କ୍ଲକ୍। କରିକି। ଆଜ୍ଞା। ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ରହିଛି କି? ବହୁତ ଟାଇମ ହେଇଗଲା, ଏତେ ଟାଇମ ପଳେଇଲା। ହରେ କୃଷ୍ଣ ପ୍ରଭୁଜୀ। କାହାର ପ୍ରଣାମ। ଯଦି କିଛି ପ୍ରଶ୍ନ ନାହିଁ, ତେବେ ତାହେଲେ ଆମେ କ୍ଲାସକୁ ଏତିକିରେ ଏଣ୍ଡ କରିବା। ହରେ କୃଷ୍ଣ ମାତାଜୀ। ନହେଲେ ଆମେ କାଲି ପ୍ରଭୁଜୀ, ନହେଲେ ହରେ ଆମେ କୃଷ୍ଣ। ପ୍ରଶ୍ନ ନେଇପାରିବା। ଠିକ ନୟନା ଅଛି। ପଣ୍ଡାଜୀ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି? ହଁ ନୟନା। ପ୍ରଭୁଜୀ, ବହୁତ ସୁନ୍ଦର ମାତାଜୀ, କ୍ଲାସ, ଯଦି ବଢିଆ କିଛି ଲାଗିଲା। ଏହି ଅଧ୍ୟାୟର କିଛି ଯଦି ପ୍ରଶ୍ନ ରହିଛି, ତେବେ ଆମେ କାଲି ଗୀତା ମାହାତ୍ମ୍ୟ ନେବା ଏବଂ ଆପଣ ମାନେ ଏହି ଶ୍ଲୋକ ଆଉ ଯଦି କିଛି କୋଉଥିରେ ଭାବିବାର, ଯୋଉ ଭାବାର୍ଥ ହଉ, ଶ୍ଲୋକ ହଉ, ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି, କିଛି ଯଦି ମନରେ ଅଲଗା କିଛି ପ୍ରଶ୍ନ ଅଛି, ତେବେ ଆମେ କାଲି ନେଇଯିବା। ଆଜି 5ଟା 13, 14 ହେଇଗଲାଣି, ବହୁତ ଡେରି ହେଇଗଲାଣି। ଆଉ ଆଜି ଆମେ ନବାନି। କାଲି ଆଉ ଅଧଘଣ୍ଟା ଗୀତା ମାହାତ୍ମ୍ୟ କରିବା ଏବଂ ତା ସହିତ ଆମେ କାଲି ପ୍ରଶ୍ନ ନେବା। ବହୁତ ଟାଇମ ହେଇଗଲାଣି ମାତାଜୀ, ଆଉ ଆଜ୍ଞା ପ୍ରଭୁ, କହିବା ଆଜି ଠିକ ବହୁତ ଅଛି ଟାଇମ ପ୍ରଭୁ, ହେଲାଣି। ଠିକ ଅଛି। ଅଲରେଡି କ୍ଲାସ ଲାଇଭ ଅଛି, ତେଣୁ ଆମେ ବହୁତ ଏବେ ଟାଇମ କ୍ଲାସକୁ ଠିକ ଅଛି ମାତାଜୀ। ଆଜ୍ଞା ପ୍ରଭୁ, କ୍ଲାସ ଏଣ୍ଡ କରିଦିଅନ୍ତୁ। କାଲି ଆପଣ ନେଇ ନେବେ ପ୍ରଭୁ ମାହାତ୍ମ୍ୟ। ଠିକ ଅଛି ମାତାଜୀ। ଆଜ୍ଞା। कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। भगवान महात्मा की जय। श्रीमद् भगवद गीता की जय। चंद्र महादेव ଜୟ। भगवान ପ୍ରଣାମ चैतन्य देव की जय। राधा रानी की जय। गौर भक्त वृंद की जय। ପ୍ରଭୁଜୀ, ମାତାଜୀ, ପ୍ରଣାମ। प्रणाम। ହରେ କୃଷ୍ଣ। ପ୍ରଣାମ ପ୍ରଭୁଜୀ, ହରେ।